ବାକ୍ୟ ପଢିବା ମାନେ ଗୋଟେ ମାଥି ପୁସ୍ତକ 28 ପର୍ବର 1 ରୁ 10 ଯାଏଁ ପଢିବା। ବିଶ୍ରାମ ବାର ଶେଷ ହେଲା ଉତ୍ତାରେ ସପ୍ତାହର ପ୍ରଥମ ଦିବସର ପ୍ରତ୍ୟୁଷରେ ମଗ୍ଦଲିନ ମରିୟମ ଓ ଅନ୍ୟାନ୍ୟ ମରିୟମ ସମାଧି ଦେଖିବାକୁ ଆସିଲେ। ଆଉ ଦେଖ ମହା ଭୂମିକମ୍ପ ହେଲା, କାରଣ ପ୍ରଭୁଙ୍କର ଜଣେ ଦୂତ ସ୍ୱର୍ଗରୁ ଓହ୍ଲାଇ ଆସି ସେହି ପଥର ଖଣ୍ଡିକ ଗଡାଇ ଦେଇ ତାହା ଉପରେ ବସିଲେ। ତାଙ୍କ ରୂପ ବିଜୁଳି ପରି ଓ ତାଙ୍କର ବସ୍ତ୍ର ହିମ ପରି ଶୁଭ୍ରବର୍ଣ୍ଣ ଥିଲା। ପୁଣି ତାଙ୍କ ଭୟରେ ପ୍ରହରୀ ମାନ କମ୍ପମାନ ହୋଇ ମୃତବତ ହେଲେ। କିନ୍ତୁ ଦୂତ ସ୍ତ୍ରୀ ଲୋକମାନଙ୍କୁ ଉତ୍ତର ଦେଲେ, ତୁମ୍ଭେମାନେ ଭୟ କର ନାହିଁ, କାରଣ ତୁମ୍ଭେମାନେ ଯେ କ୍ରୁଶରେ ହତ ଯୀଶୁଙ୍କର ଅନ୍ୱେଷଣ କରୁଅଛ ତାହା ମୁଁ ଜାଣେ। ସେ ଏଠାରେ ନାହାନ୍ତି, କାରଣ ସେ ଯେପରି କହିଥିଲେ ସେହିପରି ଉଠି ଅଛନ୍ତି। ଆସ, ସେ ଯେଉଁଠାରେ ଶୋଇଥିଲେ ସେହି ସ୍ଥାନ ଦେଖ। ଆଉ ତୁମ୍ଭେମାନେ ଶୀଘ୍ର ଯାଇ ତାହାଙ୍କୁ ଶିଷ୍ୟମାନଙ୍କୁ କୁହ, ସେ ମୃତମାନଙ୍କ ମଧ୍ୟରୁ ଉଠି ଅଛନ୍ତି। ପୁଣି ଦେଖ, ସେ ତୁମ୍ଭମାନଙ୍କ ଆଗେ ଆଗେ ଗାଲିଲକୁ ଯାଇ ଅଛନ୍ତି। ସେଠାରେ ତୁମ୍ଭେମାନେ ତାହାଙ୍କର ଦର୍ଶନ ପାଇବ। ଦେଖ, ମୁଁ ତୁମମାନଙ୍କୁ କହିଲି। ଏଥିରେ ସେ ଭୟ ଓ ମହାନନ୍ଦରେ ସମାଧି ନିକଟରୁ ଶୀଘ୍ର ପ୍ରସ୍ଥାନ କରି ତାହାଙ୍କ ଶିଷ୍ୟମାନଙ୍କ ସମ୍ବାଦ ଦେଲେ ନିମନ୍ତେ ଦୌଡ଼ିଲେ। ଓକେ, ବହୁତ ଧନ୍ୟବାଦ। ଆଜି ଆମମାନେ ମାଥି ପୁସ୍ତକ 28 ପର୍ବ ପଢିଲୁ, କିନ୍ତୁ ଏ ମାଥି ପୁସ୍ତକ 28 ପର୍ବ ଯଦି ପଢିବେ, ଏ ଜାଗାରେ ଗୋଟେ ମଗ୍ଦଲିନ ମରିୟମ ଆଉ ଗୋଟେ ମରିୟମ ଅଛନ୍ତି। ଏମାନେ ଯେତେବେଳେ ଯୀଶୁଙ୍କର ସମାଧି ପରେ ସେମାନେ 3 ଦିନ ପରେ ଯଦି ବି ଯୀଶୁ ଉଠି ଅଛନ୍ତି, କିନ୍ତୁ ସେମାନେ ସମାଧିକୁ ଯାଉଛନ୍ତି। ଆଉ ଥରେ ସେମାନେ ସମାଧିକୁ ଯାଇକି ଯୀଶୁଙ୍କୁ ଖୋଜି ଯାଇଛନ୍ତି। ତ ଯେତେବେଳେ ମୁଁ ଏମାନଙ୍କ ବିଷୟରେ ମନେ ପକାଏ, ତ ସତରେ ଏମାନେ ଜଣେ ଲୋକ ଯିଏକି ଯୀଶୁଙ୍କୁ ବେଶୀ ଭଲ ପାଉଥିବା ଲୋକମାନେ, ଆଉ ଯୀଶୁଙ୍କୁ ସେମାନେ ଖୋଜି ଯାଉଛନ୍ତି। ତ ବାହିକ ଭାବରେ ଦେଖିଲେ ସେମାନଙ୍କର ହୃଦୟ ଭିତରେ ମଧ୍ୟ ଯୀଶୁଙ୍କୁ ଭଲ ପାଇବାର ହୃଦୟ ଅଛି। ସେଥିପାଇଁ ଏମାନେ ଜଣେ ଲୋକ ଯୀଶୁ ମରିଗଲା ପରେ ମଧ୍ୟ ସେମାନେ କେବେ ମଧ୍ୟ ଭୁଲି ନାହାନ୍ତି। ଆଉ ଥରେ ସେମାନେ ସମାଧିକୁ ଯାଉଛନ୍ତି, ଆଉ ଖୋଜି ଯାଉଛନ୍ତି। ତ ବାହିକ ଭାବରେ ବାହ୍ୟ ଦୃଷ୍ଟିରେ ଦେଖିଲେ ସେମାନେ ଯୀଶୁଙ୍କୁ ବହୁତ ଭଲ ପାଉଥିବା ଲୋକ ପରି ହିଁ ଦେଖାଯିବ। କାହିଁକି ନା ଏମାନେ ଯୀଶୁଙ୍କୁ ଭୁଲି ନାହାନ୍ତି। ତ ସେଥିପାଇଁ ସେ ସମୟରେ ଯଦି ବି ଲାଇଟ୍ ବି ଏତେ ଡେଭଲପ ନଥିବ, ତ ସେମାନଙ୍କ ପାଖରେ ଲାଇଟ୍ ବି ଥିବ କି ନଥିବ, କିନ୍ତୁ ସେମାନେ କୋଉ ପ୍ରକାର ସମାଧିକୁ ଯାଇଥିବେ। ତ ସେଥିପାଇଁ ସକାଳୁ ସକାଳୁ ଯେତେବେଳେ ଟିକେ ଟିକେ ଅନ୍ଧାର ବି ଥିବ, ତ ସେ ସମୟରେ ଯେତେବେଳେ ସେମାନେ ସମାଧିକୁ ଯାଉଛନ୍ତି, ଯିଏ ବି ଏମାନଙ୍କର ବାହାରେ ବିଷୟ ଦେଖିବେ ନା, ତ ସେମାନେ କ୍ଲିୟରଲି କହିବେ ଯେ ଏମାନେ ସତରେ ଏମାନେ ଯୀଶୁଙ୍କୁ ବେଶୀ ଭଲ ପାଉଛନ୍ତି ବୋଲି। କିନ୍ତୁ ବାଇବଲ ଭିତରେ ଯଦି ଆପଣ ମାନେ ଦେଖିବେ, ବାକ୍ୟ ଭିତରେ ଯଦି ଆପଣ ମାନେ ଦେଖିବେ, ତ ସତରେ ଏମାନେ ଯୀଶୁଙ୍କୁ ଭଲ ପାଉଥିବା ଲୋକ ନା ନାହିଁ। କିନ୍ତୁ ବାଇବେଲରେ ଯଦି ଆମେ ଦେଖିବା, ବାଇବେଲରେ ଯୋହନ ପୁସ୍ତକରେ ଯୀଶୁ କହିଛନ୍ତି, ମୋହର ବାକ୍ୟ ତୁମଠାରେ ଯଦି ରହିବ, ତାହେଲେ ତମେ ଯାହା ଇଚ୍ଛା କରିବ ତାହା ମାଗ, ଆଉ ମୁଁ ତାହା ତୁମମାନଙ୍କ ନିମନ୍ତେ ତାହା ସାଧନ କରିବି ବୋଲି। ସେଇଟା ହଉଛି ଯୋହନ ପୁସ୍ତକ 15 ପର୍ବର 7 ପଦରେ ଲେଖା ହେଇଛି, ଯଦି ତୁମେ ମାନେ ମୋ ଠାରେ ରୁହ ଆଉ ମୋହର ବାକ୍ୟ ତୁମମାନଙ୍କ ଠାରେ ରୁହେ, ତାହେଲେ ଯେକୌଣସି ବିଷୟ ଇଚ୍ଛା କର ତାହା ମାଗ, ଆଉ ତୁମମାନଙ୍କ ନିମନ୍ତେ ତାହା ସାଧିତ ହେବ। ତ ସେଥିପାଇଁ ବାଇବେଲକୁ ଯଦି ଆମେ ଦେଖିବା, ବାଇବେଲରେ ସେଇଟା କେତେବେଳେ ଗୋଟେ ବିଷୟ ସାଧିତ ହବ, ଯେତେବେଳେ ଯୀଶୁଙ୍କର ବାକ୍ୟ ମୋ ଭିତରେ ରହିବ। ତ ଏବେ ଏମାନଙ୍କର ହୃଦୟରେ ମଗ୍ଦଲିନ ମରିୟମ ଆଉ ଗୋଟେ ମରିୟମର ହୃଦୟକୁ ଯଦି ଆମେ ଦେଖିବା, ଏମାନେ ଯୀଶୁଙ୍କୁ ଦେଖିବା ପାଇଁ ଚାହୁଁଛନ୍ତି ନା ନାହିଁ? ହଁ, ଏମାନେ ଯୀଶୁଙ୍କୁ ଭେଟିବା ପାଇଁ ଚାହୁଁଛନ୍ତି ନା ନାହିଁ? ଯୀଶୁଙ୍କ ସହିତ ମିଶିବା ପାଇଁ ଚାହୁଁଛନ୍ତି ନା ଚାହୁଁନାହାନ୍ତି? ହଁ, ଏମାନେ ଚାହୁଁଛନ୍ତି ସତ, କିନ୍ତୁ ଯୀଶୁ କହିଥିବା ବାକ୍ୟ ତାଙ୍କ ଭିତରେ ଅଛି ନା ନାହିଁ? ଯଦି ଯୀଶୁ କହିଥିବା ବାକ୍ୟ ଯଦି ତାଙ୍କ ଭିତରେ ନାହିଁ, ତାହେଲେ ଏମାନେ ଯଦି ବି ଚାହୁଁଛନ୍ତି ଯୀଶୁଙ୍କୁ ଭେଟିବା ପାଇଁ, ଭେଟି ପାରିବେ ନା? ଭେଟି ପାରିବେ ନା? ତ ଭେଟି ପାରିବେ ନାହିଁ। ସେଥିପାଇଁ ଭାଇ ଭଉଣୀ ମାନେ, ଏ ଜାଗାରେ ଯଦି ଆମେ ଦେଖିବା, ଏ ମଗ୍ଦଲିନ ମରିୟମ ଆଉ ଏ ମରିୟମ ଯଦି ବି ଏ ସକାଳୁ ସକାଳୁ ଯାଉଛନ୍ତି ଆଉ ଯୀଶୁଙ୍କୁ ଭେଟିବା ପାଇଁ ଯାଉଛନ୍ତି, କିନ୍ତୁ ଯୀଶୁ ସେମାନଙ୍କୁ ଆଗରୁ କହିଥିଲେ, ମୁଁ ତୁମମାନଙ୍କ ଆଗେ କୋଉଠିକୁ ଯିବି? ଗାଲିଲକୁ ଯିବି।
ଆଉ ସେ ଜାଗାରେ ତୁମମାନଙ୍କୁ ଦର୍ଶନ ଦେବି। ତ ଏଇଟା ଯଦି ବି ଯୀଶୁ ଆଗରୁ କହିଛନ୍ତି, ଇଭେନ ଏଇଟା ବି କହିଥିଲେ, ହଁ ମୁଁ ସେଠି ମାନେ ମରିବି, ତାପରେ 3 ଦିନ ପରେ ଆଉ ଥରେ ଉଠିବି, ଏଇଟା ମଧ୍ୟ କହିଛନ୍ତି। ସେଥିପାଇଁ ବାହିକ ଭାବରେ ଏମାନେ ଦେଖା ଯାଉଛନ୍ତି ଯୀଶୁଙ୍କୁ ବେଶୀ ଭଲ ପାଉଥିଲା ପରି। ବାହିକ ଭାବରେ ଏମାନେ ଯୀଶୁଙ୍କୁ ଭଲ ପାଉଥିଲା ପରି ସମସ୍ତେ ଯିଏ ବି ଦେଖିବେ, କିଏ ବି କହିପାରିବେନି ହଁ ଏମାନେ ଯୀଶୁଙ୍କ ପାଇଁ ମାନେ ଭଲ ପାଉନଥିବା ଲୋକ ବୋଲି କିଏ ବି କହିପାରିବେ ନାହିଁ। କିନ୍ତୁ ତାଙ୍କ ଭିତରେ ଯଦି ଆମେ ଦେଖିବା, ତାଙ୍କର ହୃଦୟକୁ ଯଦି ଆମେ ଦେଖିବା, ତାଙ୍କର ହୃଦୟ ଭିତରେ ସେଠି ଯୀଶୁଙ୍କୁ ବାକ୍ୟ, ଯୀଶୁ ଯୋଉ କହିଛନ୍ତି ସେ ବାକ୍ୟ ଅଛି ନା ଯୀଶୁ କହିବା ବାକ୍ୟ ପରିବର୍ତ୍ତେ ସେମାନଙ୍କର ନିଜର ଭାବିବା ବିଷୟ ଗୁଡାକ ଅଛି। ତ ସେଥିପାଇଁ ଏ ଜଗତର ନିୟମ ଅନୁସାରେ ଯଦି ଆମେ ଚିନ୍ତା କରିବା, ଏମାନେ ସମାଧି ପ୍ରାପ୍ତ ଲୋକକୁ କୋଉ ଜାଗାରେ ଖୋଜି ଯାଉଛନ୍ତି? ସମାଧି ଜାଗାରେ ଖୋଜି ଯାଉଛନ୍ତି। କିନ୍ତୁ ଈଶ୍ୱରଙ୍କ ବାକ୍ୟ ସହିତ ଯଦି ଆମେ ଚିନ୍ତା କରିବା, ଏମାନେ ଯୀଶୁଙ୍କୁ କୋଉ ଜାଗାରେ ଖୋଜିବା ଦରକାର ଥିଲା? କାହିଁକି ନା ଯୀଶୁ ସମାଧିରେ ମୁଁ ଭେଟିବି ବୋଲି କହିଥିଲେ ନା ଯୀଶୁ ସେମାନଙ୍କୁ କ୍ଲିୟରଲି କହିଥିଲେ, ମୁଁ ତୁମମାନଙ୍କ ଆଗେ ଆଗେ କୋଉଠିକୁ ଯିବି? ଗାଲିଲିକୁ ଯିବି, ଆଉ ଗାଲିଲିରେ ତୁମମାନଙ୍କୁ ଭେଟିବି। ତ ସତରେ ବାକ୍ୟକୁ ଯେତେବେଳେ ମୁଁ ପଢୁଥିଲି, ତ ସେ ସମୟରେ ମୋର ମନକୁ ମୁଁ ଖୋଜୁଥିଲି ଯେ ମୁଁ ବି କୋଉ ପ୍ରକାର ଲୋକ, ମୋର ହୃଦୟରେ ଆଜି ମୁଁ କୋଉଠି ଯୀଶୁଙ୍କୁ ଖୋଜିବା ପାଇଁ ଚାହୁଁଛି, ଆଜି ମୁଁ କୋଉ ଜାଗାରେ ଯୀଶୁଙ୍କୁ ଭେଟିବା ପାଇଁ ଚାହୁଁଛି। ଅଧିକାଂଶ ସମୟରେ ଲୋକମାନେ ବି ସେଠି ହଁ ସୁସମାଚାର ପାଇଁ ଆଉ ଖ୍ରୀଷ୍ଟଙ୍କ ପାଇଁ ସେଠି ଅନେକ ସମୟରେ ଆମେ ତାଡନା ପ୍ରାପ୍ତ ହଉଥିବା ଲୋକ ପରି ଦେଖା ଯାଉଛୁ। ବେଳେ ବେଳେ ଆମେ ଦୁଃଖ ଭୋଗ କରୁଛୁ, ଅନେକ ସମୟରେ ସମସ୍ୟାକୁ ସାମ୍ନା କରୁଛୁ, ବେଳେ ବେଳେ ଆମେ ସୁସମାଚାର ପାଇଁ ସବୁ ବିଷୟ ଗୁଡାକ କରୁଛୁ ନା ନାଇଁ? ସେଠି କିନ୍ତୁ ଆମମାନଙ୍କର ହୃଦୟରେ ଯଦି ଆମମାନେ ସତରେ ଆମମାନଙ୍କର ହୃଦୟ ବି ଯଦି ସେଠି ସମାଧି ଆଡକୁ ଯାଉନି, ତ ଯଦି ଆମମାନଙ୍କର ହୃଦୟ ସେଠି ସମାଧି ଆଡକୁ ଯିବ, ଆମମାନେ ଜଣେ ଲୋକ କେବେ ବି ଯୀଶୁଙ୍କୁ ଭେଟି ପାରିବା ନାହିଁ। କାହିଁକି? କାହିଁକିନା ସେଠି ଯୀଶୁଙ୍କୁ ଭେଟିବା ଜାଗା ସମାଧି ନାହିଁ। ଯୀଶୁଙ୍କୁ ଭେଟିବା ଜାଗା ଥିଲା, ସେଟା ହଉଛି ମାନେ ଗାଲିଲି। ତ ଗାଲିଲିରେ ଯେତେବେଳେ ମାନେ ଯିବେ, ତ ଅଟୋମେଟିକାଲି ସେ ଜାଗାରେ ଯୀଶୁଙ୍କ ସହିତ ଭେଟି ପାରିବେ, ଆଉ ଯୀଶୁଙ୍କ ସହିତ ଏକ ହେଇପାରିବେ। କିନ୍ତୁ ଅଧିକାଂଶ ଲୋକମାନେ ସେଇଠି ଯେତେବେଳେ ନିଜର ନିଜର ଭାବନା ଦ୍ଵାରା, ନିଜର ପ୍ଲାନ, ନିଜର ଇଚ୍ଛା, ନିଜର ଅଭିଳାଷ ବିଷୟ ଦ୍ଵାରା ଯେତେବେଳେ ସେମାନେ ପରିଚାଳିତ ହେଇଥାନ୍ତି, ସେମାନେ ଜାଣିପାରନ୍ତି ନାହିଁ ସେମାନେ କୋଉ ଆତ୍ମା ଦ୍ଵାରା ଚାଳିତ ହଉଛନ୍ତି। ସେଥିପାଇଁ ଏଇଠି ଯଦି ଆମେ ଚିନ୍ତା କରିବା, ଏଇଠି ମଗଦଲିନ ଆଉ ମରିୟମକୁ ଯଦି ମନେ ପକେଇବେ, ଆଉ ସେଠି ଆଉ ଜଣେ ମରିୟମ ଅଛି, ତା ବିଷୟରେ ବି ଯଦି ଆପଣ ମନେ ପକେଇବେ, ଏମାନେ ତା ପୂର୍ବରୁ ବି ଯୀଶୁଙ୍କ ଠାରୁ ବହୁତ ଥର ଯୀଶୁଙ୍କ ଠାରୁ ବାକ୍ୟ ଶୁଣିଥିବା ମାନେ ସ୍ତ୍ରୀ ମାନେ, ଏମାନେ ଯୀଶୁଙ୍କ ଠାରୁ ଅନୁଗ୍ରହ ପାଇଥିବା ସ୍ତ୍ରୀ ମାନେ, ଯୀଶୁଙ୍କ ଠାରୁ ବହୁତ ବିଷୟ ଆଶ୍ଚର୍ଯ୍ୟ କର୍ମ ଦେଖିଥିବା ସ୍ତ୍ରୀ ମାନେ। କିନ୍ତୁ ଏବେ ଯଦି ଦେଖିବା, ଏବେ ଯେତେବେଳେ ଯୀଶୁଙ୍କୁ ସେଠି ସମାଧି ପ୍ରାପ୍ତ କରାଗଲେ, ତ ଏମାନଙ୍କ ଭାବନାରେ କଣ ଅଛି? ତ ସେଥିପାଇଁ ସେମାନଙ୍କର ନିୟମ ବି କେମିତି ଥିଲା? ସେମାନେ ଯାଇକି ସମାଧିକୁ ଯାଇକି ଦେଖି ଯାଉଛନ୍ତି। ତ ଯେତେବେଳେ ସମାଧିକୁ ଦେଖି ଯାଉଛନ୍ତି, ତ ଏମାନଙ୍କର ହୃଦୟ ଭିତରେ ମଧ୍ୟ କୋଉ ପ୍ରକାରର ହୃଦୟ ଥିବ? ସେଥିପାଇଁ ସେମାନେ କଥା ହେଇ ଯାଉଛନ୍ତି, କିଏ ପଥରକୁ ବାହାର କରିଦେବ, ଏଡେ ବଡ ପଥର, ଏ ପ୍ରକାର ଭିନ୍ନ ଭିନ୍ନ ତାଙ୍କର ହୃଦୟ ଭିତରେ ମଧ୍ୟ କେମିତି ଚିନ୍ତା ଥିବ। ଏ ସବୁ ବିଷୟ ପରିବର୍ତ୍ତେ ଏମାନଙ୍କର ହୃଦୟକୁ ଯଦି ଆମେ ଦେଖିବା, ସତରେ କିଏ ସେମାନଙ୍କୁ ବନେଇଲା? ସମାଧିରେ ଗଲେ ଯୀଶୁଙ୍କୁ ଭେଟି ହେବ। ଆଜି ମଧ୍ୟ ଏଇଟା ବାହିକ ଭାବରେ ଦେଖାଯାଉଛି ସେମାନଙ୍କର କାହାଣୀ ଭଳିଆ, କିନ୍ତୁ ସେଇଟା ହଉଛି ଆମମାନଙ୍କର କାହାଣୀ। ଆମମାନଙ୍କର ଡେଲି ଜୀବନରେ ମଧ୍ୟ ଅନେକ ସମୟରେ ଆମେ ପରିସ୍ଥିତିକୁ ସାମ୍ନା କରୁଛୁ, ଡିଫିକଲ୍ଟକୁ ସାମ୍ନା କରୁଛୁ, ଅଭାବକୁ ସାମ୍ନା କରୁଛୁ। ସେ ସମୟରେ ଅଧିକାଂଶ ଲୋକମାନେ ସେଥିପାଇଁ ଈଶ୍ୱରଙ୍କ ବାକ୍ୟ ସାଇଡରେ ଠିଆ ହେବା ପରିବର୍ତ୍ତେ ସେମାନେ କୋଉ ସାଇଡରେ ଠିଆ ହୁଅନ୍ତି? ପରିସ୍ଥିତି ଆଉ ସମସ୍ୟା କେମିତି ସମାଧାନ କରିବା ପାଇଁ ଚାହାନ୍ତି। ସେଥିପାଇଁ ସବୁ ଲୋକମାନେ ପରିସ୍ଥିତିକୁ ସମାଧାନ କରିବା ପାଇଁ ଚାହାନ୍ତି, ଆଉ ଅଭାବକୁ ସମାଧାନ କରିବା ପାଇଁ ଚାହାନ୍ତି, ରୋଗକୁ ସମାଧାନ କରିବା ପାଇଁ ଚାହାନ୍ତି। କିନ୍ତୁ କେମିତି? କିନ୍ତୁ ସେମାନେ ଈଶ୍ୱରଙ୍କ ବାକ୍ୟ ଦ୍ଵାରା ନା ସେଠି ନିଜର ମାପଦଣ୍ଡ ଅନୁସାରେ, ସେଥିପାଇଁ ନିଜର ମାପଦଣ୍ଡ ଅନୁସାରେ ଯଦି ଆମେ ଦେଖିବା, ସେ ଜାଗାରେ କେବେ ମଧ୍ୟ ଯୀଶୁଙ୍କୁ ଭେଟିବା ଜାଗା ସେଇଟା ନାହିଁ। ଇଭେନ ଯୀଶୁ କାମ କରିବା ଜାଗା ବି ସେଇଟା ନାହିଁ। ଯେମିତି ଆପଣ ମାନେ ଗୀତ ସଂହିତାରେ ଜାଣିଛନ୍ତି, ଈଶ୍ୱର କେମିତି କାମ କରନ୍ତି, କେମିତି ସୁସ୍ଥ କରନ୍ତି? ଈଶ୍ୱର ବାକ୍ୟ ପଠେଇକି ସୁସ୍ଥ କରନ୍ତି ବୋଲି ବାଇବଲରେ ଲେଖା ହେଇଛି। ତ ସେଥିପାଇଁ ଯଦି ବି ଈଶ୍ୱର ବାକ୍ୟ ଦ୍ଵାରା କାମ କରିବା ପାଇଁ ଚାହୁଁଛନ୍ତି, କାହିଁକି ନା ବାକ୍ୟ କିଏ? ବାକ୍ୟ ହଉଛନ୍ତି ଯୀଶୁ ନିଜେ। ସେଥିପାଇଁ ଆମେ ସମସ୍ତେ ଜାଣିଛୁ, ଆଦ୍ୟରେ ବାକ୍ୟ ଥିଲେ, ବାକ୍ୟ ସଙ୍ଗେ ଈଶ୍ୱର ଥିଲେ, ସେହି ବାକ୍ୟ ଈଶ୍ୱର ଥିଲେ। ତ ସେଥିପାଇଁ ଯଦି ବି ଆମେ ଏ ସବୁ ବିଷୟ ଗୁଡାକ ଜାଣିଛୁ, କିନ୍ତୁ ପ୍ରାକ୍ଟିକାଲି ଯେତେବେଳେ ଆମେ ବଞ୍ଚୁ, ଆମେ କୋଉ ଜାଗାରେ ଯୀଶୁଙ୍କୁ ଖୋଜିଥାଉ? ଆମେ ସେଠି ବାକ୍ୟ ଭିତରେ ଯୀଶୁଙ୍କୁ ଖୋଜିଥାଉ, ଯୀଶୁ ଯାହା କହିଲେ ସେଇଠି ଖୋଜିଥାଉ, ନା ଆମେ ସେ ଜାଗାରେ ଆମମାନଙ୍କର ମାନେ ଭାବନା ଅନୁସାରେ ଆମେ ଖୋଜିଥାଉ? ସେଥିପାଇଁ ନୋ ଡାଉଟ ଏ ମାନେ ସେଠି
ତାଙ୍କର ବି ଇମୋସନ ଅଛି ଯୀଶୁ ମରିଗଲେ ସେଥିପାଇଁ ବେଶୀ ବି ଦୁଃଖ ଲାଗୁଥିବ। ତ ଏ ସବୁ ବିଷୟ ପରିବର୍ତ୍ତେ ଏମାନେ କୋଉ ଜାଗାକୁ ଯିବା ଦରକାର ଥିଲା? କାହିଁକି ନା ଯୀଶୁଙ୍କର ବାକ୍ୟ ଯଦି ଏମାନଙ୍କ ହୃଦୟ ଭିତରେ ସ୍ଥାନ ପାଇଥାନ୍ତା ତାହେଲେ ଏମାନେ କୋଉ ଜାଗାକୁ ଯାଇଥାନ୍ତେ? ଏମାନେ ସମାଧିକୁ ଯିବା ପରିବର୍ତ୍ତେ ଏମାନେ ସେ ଜାଗାକୁ ଯାଇଥାନ୍ତେ ଯୋଉ ଜାଗାରେ ଯୀଶୁ ବାକ୍ୟ କହିଲେ। ତ ସେଥିପାଇଁ ଆଜି ବି ଅନେକ ଲୋକମାନେ ବାହିକ ଭାବରେ ଦେଖାଯାଆନ୍ତି, ଚର୍ଚ୍ଚ ଯାଉଛନ୍ତି, ବାଇବେଲ ପଢୁଛନ୍ତି, ହଁ ସେଠି ଯୀଶୁଙ୍କୁ ବିଶ୍ୱାସ ବି କରୁଛନ୍ତି, ଯୀଶୁଙ୍କୁ ପ୍ରାର୍ଥନା କରୁଛନ୍ତି, ସବୁ ବିଷୟ କରୁଛନ୍ତି, କିନ୍ତୁ ଲୋକମାନଙ୍କର ହୃଦୟ ଭିତରେ ଯଦି ଆମେ ଦେଖିବା ଯୀଶୁ କହୁଥିବା ବାକ୍ୟ ତାଙ୍କର ହୃଦୟ ଭିତରେ ସ୍ଥାନ ପାଉଛି ନା ସ୍ଥାନ ପାଉନି? ଯଦି ଯୀଶୁ କହୁଥିବା ବାକ୍ୟ ଯଦି ତାଙ୍କର ହୃଦୟ ଭିତରେ ସ୍ଥାନ ପାଉନି ତାହେଲେ ସତରେ ଏମାନେ ଜଣେ ଲୋକ କାହାକୁ ଭେଟିବେ? ଏମାନେ ମଧ୍ୟ ସମାନ ସେଠି ଯୀଶୁଙ୍କୁ ଭେଟିବେ ନା ଯୀଶୁଙ୍କ ପରି ବିପରୀତ ସେଠି ଯୀଶୁଙ୍କୁ ଭେଟି ପାରିବେ ନାହିଁ? କାହିଁକି ନା ଯୀଶୁଙ୍କୁ ଭେଟିବା ପାଇଁ ସେଠି ନିର୍ଦ୍ଦିଷ୍ଟ ଜାଗା ହେଲା ସେଟା ହଉଛି ଗାଲିଲି। କାହିଁକି? ଯୀଶୁ ସେଠି ଆଗରୁ ସେମାନଙ୍କୁ ପ୍ରତିଜ୍ଞା ଦେଲେ ଯେ ମୁଁ ତୁମମାନଙ୍କୁ କୋଉଠି ଭେଟିବି? ଗାଲିଲିରେ ଭେଟିବି। କିନ୍ତୁ ଏମାନେ କୋଉ ଜାଗାକୁ ଯାଇକି ଖୋଜୁଛନ୍ତି? ଏମାନେ ସେ ଜାଗାରେ ଖୋଜୁଛନ୍ତି ଯୋଉ ଜାଗାରେ ଯୀଶୁ ନାହାନ୍ତି। ସେଥିପାଇଁ ଭାଇ ଭଉଣୀ ମାନେ ଅଧିକାଂଶ ସମୟରେ ଯେତେବେଳେ ଆମମାନଙ୍କର ହୃଦୟରେ ମଧ୍ୟ ଯେତେବେଳେ ପରିସ୍ଥିତି ଦ୍ଵାରା ଆଉ ଯେତେବେଳେ ଆମମାନଙ୍କର ହୃଦୟ ଈଶ୍ୱରଙ୍କ ବାକ୍ୟ ଠାରୁ ଦୂରକୁ ଯାଉଛି ଅଧିକାଂଶ ସମୟରେ ଆମମାନେ ମଧ୍ୟ କୋଉ ଜାଗାରେ ଯୀଶୁଙ୍କୁ ଖୋଜିଥାଉ? ଦେଖାଯାଇଥାଉ କି ଆମମାନେ ଯୀଶୁଙ୍କୁ ବିଶ୍ୱାସ କଲା ପରି, ଦେଖାଯାଉଥାଉ କି ଆମମାନେ ହଁ ଯୀଶୁଙ୍କ ପାଇଁ ଆମମାନେ ବଞ୍ଚୁଛୁ, ସୁସମାଚାର ପାଇଁ ବଞ୍ଚୁଛୁ, ବାକ୍ୟ ପାଇଁ ବଞ୍ଚୁଛୁ, ଚର୍ଚ୍ଚ ପାଇଁ ବଞ୍ଚୁଛୁ, କିନ୍ତୁ ଅଧିକାଂଶ ସମୟରେ ଆମମାନଙ୍କର ହୃଦୟର ସ୍ଥିତି କୋଉ ଦିଗକୁ ପ୍ରବାହିତ ହେଇଥାଏ? ତ ସେଥିପାଇଁ ସେ ବିଷୟକୁ ଯଦି ଆମମାନେ ଜାଣିପାରିବା ନାହିଁ ଆମମାନେ ମଧ୍ୟ ସେଠି ଭୁଲ ଜାଗାରେ ଯୀଶୁଙ୍କୁ ଖୋଜିବା। ଯଦି ଯୀଶୁଙ୍କୁ ଭୁଲ ଜାଗାରେ ଆମମାନେ ଖୋଜିବା ଭୁଲ ଜାଗାରେ ଯୀଶୁଙ୍କୁ କେବେ ମଧ୍ୟ ଆମମାନେ ଭେଟି ପାରିବା ନାହିଁ। କାହିଁକି ନା ଈଶ୍ୱର ସେଠି ବାକ୍ୟ ଦ୍ଵାରା ହିଁ କାମ କରିବେ। ସେଥିପାଇଁ ଆମମାନଙ୍କର ହୃଦୟ ଭିତରେ ମଧ୍ୟ ଈଶ୍ୱର କେମିତି କାମ କରିବା ପାଇଁ ଚାହୁଁଛନ୍ତି, ବାକ୍ୟକୁ ଦେଇକି କାମ କରିବା ପାଇଁ ଚାହୁଁଛନ୍ତି। ସେଥିପାଇଁ ଯେତେବେଳେ ଆମେ ଜହନ ପୁସ୍ତକ 15 ପର୍ବର ମାନେ 7 ପଦକୁ ଯଦି ମନେ ପକେଇବା ସେ ଜାଗାରେ କ୍ଲିୟର ଲେଖା ହେଇଛି ଯଦି ତୁମେ ମାନେ ମୋ ଠାରେ ରୁହ ଆଉ ମୋହର ବାକ୍ୟ ତୁମମାନଙ୍କ ଠାରେ ରୁହେ ତାହା ହେଲେ ଯେକୌଣସି ବିଷୟ ଇଚ୍ଛା କର ଓ ତାହା ମାଗ ଆଉ ତୁମ୍ଭମାନଙ୍କ ନିମନ୍ତେ ତାହା କଣ ହବ? ସାଧିତ ହେବ। ତେବେ ଏ ମଗଦଲିନ ମରିୟମକୁ ଯଦି ଏବେ ଚିନ୍ତା କରିବା ଏ ଯୀଶୁଙ୍କୁ ଭେଟିବା ପାଇଁ ଇଚ୍ଛା ଅଛି ନା ନାହିଁ? ଯୀଶୁଙ୍କୁ ମାନେ ଦେଖିବା ପାଇଁ ଇଚ୍ଛା ଅଛି ନା ନାହିଁ? ଏ ଅନ୍ୟ ମରିୟମକୁ ଯଦି ଦେଖିବା ୟା ପାଖରେ ବି ଯୀଶୁଙ୍କୁ ଦେଖିବା ପାଇଁ ଇଚ୍ଛା ଅଛି ନା ନାହିଁ? ହଁ ଇଚ୍ଛା ଅଛି, କିନ୍ତୁ ଏମାନେ କୋଉଠି କୋଉ କୋଉ ଇଚ୍ଛା ଅନୁସାରେ ଯାଉଛନ୍ତି? କିନ୍ତୁ ସେଠି ତାଙ୍କ ପାଖରେ ଇଚ୍ଛା ଅଛି ଯୀଶୁଙ୍କୁ ଭେଟିବା ପାଇଁ, କିନ୍ତୁ ଯୀଶୁ କହିଥିବା ବାକ୍ୟ ତାଙ୍କ ଭିତରେ ଅଛି ନା ନାହିଁ? ସେଥିପାଇଁ ଭାଇ ଭଉଣୀ ମାନେ ଆଜି ମଧ୍ୟ ଅନେକ ଲୋକମାନେ ଅଛନ୍ତି, ସବୁ ଲୋକମାନେ ଯୀଶୁଙ୍କୁ ଭେଟିବା ପାଇଁ ଚାହାନ୍ତି ନା ଚାହାନ୍ତି ନାହିଁ? ଯୀଶୁଙ୍କ ସହିତ ମିଶିବା ପାଇଁ ଚାହାନ୍ତି ନା ଚାହାନ୍ତି ନାହିଁ? ଯୀଶୁଙ୍କୁ ପାଇବା ପାଇଁ ଚାହାନ୍ତି ନା ଚାହାନ୍ତି ନାହିଁ? ହଁ ସମସ୍ତେ ଯୀଶୁଙ୍କୁ ପାଇବା ପାଇଁ ଚାହୁଁଛନ୍ତି। କାହିଁକି? ସମସ୍ତେ ଆମେ ଜାଣିଛୁ ଯୀଶୁ ଯଦି ମୋର ହୃଦୟ ଭିତରେ ରହିବେ ତାହେଲେ କଣ ହବ? ମୁଁ ଶାନ୍ତି ପାଇବି। ସେଥିପାଇଁ ସବୁ ଲୋକମାନେ ଯୀଶୁଙ୍କୁ ତାଙ୍କର ହୃଦୟ ଭିତରେ ପାଇବା ପାଇଁ ଚାହାନ୍ତି, କିନ୍ତୁ କେମିତି? ଯୋଉ ଜାଗାରେ ଯୀଶୁ କହିଲେ ସେ ଜାଗାରେ ନା ସେମାନେ ଯେମିତି ଭାବୁଛନ୍ତି ସେମିତି? ତ ସେମାନେ ଯେମିତି ଭାବୁଛନ୍ତି ସେ ଜାଗାରେ ଯଦି ଯୀଶୁଙ୍କୁ ଖୋଜିବେ ସେମାନେ ଏମାନେ ପାଇପାରିବେ ନା ପାଇପାରିବେ ନାହିଁ? ପାଇପାରିବେ ନାହିଁ। ଯଦି ବି ଆଜି ଅନେକ ଲୋକମାନେ ମଧ୍ୟ ସମାନ ଜଗତରେ ଯେତେବେଳେ ବଞ୍ଚୁଛନ୍ତି ଅନେକ ଲୋକମାନେ ସେ ସମାନ ରାସ୍ତାରେ ଖୋଜୁଛନ୍ତି। ସେଥିପାଇଁ ଆମମାନଙ୍କର ହୃଦୟକୁ ବି ଯଦି ଆମେ ଖୋଜିବା ଆମମାନେ ମଧ୍ୟ କୋଉ ଜାଗାରେ ଯୀଶୁଙ୍କୁ ଖୋଜିଥାଉ। ସେଥିପାଇଁ ଯୀଶୁଙ୍କୁ ଭେଟିବା ପାଇଁ ହେଲେ ଯୀଶୁ ସେଇଠି ଆରମ୍ଭରୁ ବାକ୍ୟକୁ ଦେଇଛନ୍ତି ଆଉ ସେ ବାକ୍ୟ ଅନୁସାରେ ହିଁ ସେ କାମ କରିବେ। କାହିଁକି ନା ବାକ୍ୟ କିଏ? ବାକ୍ୟ ବି ସେ ନିଜେ। ସେଥିପାଇଁ ଯେମିତି ବାକ୍ୟ କଣ ହେଲା? ଦେହବନ୍ତ ହେଲା ବୋଲି ବାଇବଲରେ ଲେଖା ହେଇଛି ନା ନାଇଁ? ସେଥିପାଇଁ ଭାଇ ଭଉଣୀ ମାନେ ଆମମାନଙ୍କର ହୃଦୟକୁ ଯଦି ଖୋଜିବା ସତରେ ଏ ଜାଗାରେ ଏ ମଗଦଲିନ ମରିୟମର କାହାଣୀ ଖାଲି ଲେଖା ହେଇଛି ସେମିତି ନାହିଁ, ଏଇଟା ହଉଛି ଆମମାନଙ୍କର ପ୍ରତିଛବି। ସେଥିପାଇଁ ବାଇବେଲକୁ ଯଦି ଦେଖିବା ଗୋଟେ ବାକ୍ୟ ପଢିବା ମାଥି ପୁସ୍ତକ 26 ପର୍ବର ମାଥି ପୁସ୍ତକ 26 ପର୍ବର 32 ପଦ। ମାତ୍ର ମୁଁ ଉତ୍ଥିତ ହେଲା ଉତ୍ତାରେ ତୁମ୍ଭମାନଙ୍କ ଆଗେ ଗାଲିଲିକୁ ଯିବି। ତ ସେଥିପାଇଁ ଏ ଜାଗାରେ ବି ଯଦି ଆପଣ ଦେଖିବେ ଆଗରୁ ଯୀଶୁ ସେ ଜାଗାରେ କହି ସାରିଛନ୍ତି କୋଉଠିକୁ ଯିବି? ଗାଲିଲିକୁ ଯିବି। ଯୀଶୁ ଉଠିଲା ପରେ କୋଉ ଜାଗାକୁ ଯିବେ?
ଗାଲିଲି କୁ ଯିବେ। ତ ସେଥିପାଇଁ ଯୀଶୁ କାହା ସହିତ ଗାଲିଲି କୁ କଣ ପାଇଁ କହିଲେ, ଯେହେତୁ ଗାଲିଲିରେ ଯୀଶୁ ସମସ୍ତଙ୍କୁ ଭେଟିବା ପାଇଁ ଚାହୁଁଛନ୍ତି ନା ଚାହୁଁନାହାନ୍ତି? ଚାହୁଁଛନ୍ତି। କିନ୍ତୁ ଇଆଡେ ମଗଦଲିନ ମରିୟମ ଆଉ ମରିୟମ ଇଭେନ ଅନ୍ୟ ତାଙ୍କ ଶିଷ୍ୟ ମାନେ ମଧ୍ୟ ଦୁଃଖ କରୁଛନ୍ତି ନା କରୁନାହାନ୍ତି? କରୁଛନ୍ତି। କିନ୍ତୁ କାହିଁକି ଦୁଃଖ କରୁଛନ୍ତି? କାହିଁକି ନା ଯୀଶୁ ଯୋଉ କହିଲେ ସେ ବାକ୍ୟ ଏବେ ତାଙ୍କର ହୃଦୟ ଭିତରେ ସ୍ଥାନ ପାଇଲା ନା ପାଇଲା ନାହିଁ? ସ୍ଥାନ ପାଇଲା ନାହିଁ। ଦେନ୍ ବାହିକ ଭାବରେ ମାନେ ଦେଖା ଯାଉଛନ୍ତି ଯୀଶୁଙ୍କ ପାଇଁ ବେଶୀ କଷ୍ଟ ପାଇଥିବା ଲୋକମାନେ, ଦେଖା ଯାଉଛନ୍ତି ଏମାନେ ଯୀଶୁଙ୍କ ପାଇଁ ତାଡ଼ନା ପ୍ରାପ୍ତ ଲୋକମାନେ, ଦେଖା ଯାଉଛନ୍ତି ଏମାନେ ଯୀଶୁଙ୍କ ପାଇଁ ବହୁତ ସମସ୍ୟା ମାନେ କଣ ପ୍ରୋବ୍ଲେମକୁ ସାମ୍ନା କରିଥିବା ଲୋକମାନେ। କିନ୍ତୁ ସବୁଠୁ ଦୁର୍ଭାଗ୍ୟ ବିଷୟ କଣ, ସେମାନଙ୍କର ହୃଦୟ ଭିତରେ ଯୀଶୁ ଯୋଉ ବାକ୍ୟ କହିଲେ ସେ ବାକ୍ୟ ସ୍ଥାନ ପାଇଲା ନା ପାଇଲା ନାହିଁ? ସେ ବାକ୍ୟ ସ୍ଥାନ ପାଇଲା ନାହିଁ। ତାହେଲେ ଆମମାନଙ୍କର ହୃଦୟ ଭିତରେ ମଧ୍ୟ ଯଦି ବି ଆମେ ଅନେକ ସମୟରେ ସେଠି ପରିସ୍ଥିତିକୁ ସାମ୍ନା କରୁଛୁ, ଅଭାବକୁ ସାମ୍ନା କରୁଛୁ, ବହୁତ ଗୁଡାଏ ସିଚୁଏସନ ଗୁଡାକ ଆମ ଜୀବନରେ ବି ଆସୁଛି। ସେଥିପାଇଁ ଏ ସିଚୁଏସନ ଗୁଡାକ ଆସୁଛି, ଏ ସବୁ ବିଷୟ ଗୁଡାକ ଯଦି ବି ଦେଖାଯାଉଛି, କିନ୍ତୁ ଭାଇ ଭଉଣୀ ମାନେ ଆମମାନେ ମଧ୍ୟ ଯୀଶୁଙ୍କୁ ଯଦି ଭେଟି ପାରିବା ନାହିଁ ଆମମାନଙ୍କର ହୃଦୟରେ, ତାହେଲେ ଆମମାନେ ବି ଯଦି ଭେଟି ପାରିବାନି ତାହେଲେ ଆମମାନଙ୍କର ହୃଦୟ ଭିତରେ ମଧ୍ୟ ଶାନ୍ତି ପାଇପାରିବା କି? କେବେ ବି ନାହିଁ। କିନ୍ତୁ ବିପରୀତ ଭାବରେ ଯୀଶୁଙ୍କୁ ଭେଟିବା ପାଇଁ ହେଲେ କୋଉ ଜାଗାରେ ଭେଟି ପାରିବା? ସେଟା ହଉଛି ଯୀଶୁ ଯୋଉ ବାକ୍ୟ କହିଛନ୍ତି ସେ ବାକ୍ୟ ଭିତରେ ହିଁ ଆମେ ଭେଟି ପାରିବା। କିନ୍ତୁ ଯେତେବେଳେ ମୁଁ ଅନେକ ଲୋକମାନଙ୍କୁ ଦେଖେ, ଲୋକମାନେ ସେଠି ଚର୍ଚ୍ଚ ଯାଆନ୍ତି, ବାଇବେଲ ପଢନ୍ତି, ସବୁ ବିଷୟ କରନ୍ତି, କିନ୍ତୁ ହୃଦୟ ଭିତରେ ବାକ୍ୟ ଯୋଉଟା କୁହାଯାଇଛି ସେ ବାକ୍ୟ ରୁହେ ନା ରୁହେ ନାହିଁ? ରୁହେ ନାହିଁ। କାହିଁକି ନା ବିପରୀତ ଭାବରେ ସେମାନେ ବାକ୍ୟକୁ ପରିତ୍ୟାଗ କରିକି ନିଜର ଇଚ୍ଛା ଅନୁସାରେ ନିଜର ନିଜେ ଯେମିତି ଚାହାନ୍ତି ସେମିତି ସେମାନେ ବଞ୍ଚନ୍ତି ନା ନାଇଁ? ସେଥିପାଇଁ ସେମାନଙ୍କର ଜୀବନରେ ସେମାନେ ଖୁସିରେ ବଞ୍ଚନ୍ତି ନା ସମସ୍ୟା ଓ କଷ୍ଟକୁ ପାଆନ୍ତି? କଷ୍ଟ ପାଆନ୍ତି। ସେଥିପାଇଁ କାହିଁକି ଲୋକମାନେ ଅନ୍ଧକାରରେ ମାନେ ବାସ କରୁଛନ୍ତି? ଯେହେତୁ ସେମାନେ ବାକ୍ୟକୁ ପରିତ୍ୟାଗ କରନ୍ତି ନା ନାଇଁ? ସେଥିପାଇଁ ଯେତେବେଳେ ଜଣେ ଲୋକ ବାକ୍ୟକୁ ପରିତ୍ୟାଗ କରେ, ଦେନ୍ ସେ ଲୋକ ଖୁସି ହେଇପାରିବ ନା ଖୁସି ହେଇପାରିବ ନାହିଁ? ଖୁସି ହେଇପାରିବ ନାହିଁ। ଟିକେ ଦେଖିବା ଗୀତ ସଂହିତା 107 10 ପଦ ଆଉ 11 ପଦ। କେହି କେହି ପରମେଶ୍ୱରଙ୍କ ବାକ୍ୟ ବିରୁଦ୍ଧାଚରଣ ଓ ସର୍ବପରିସ୍ତଙ୍କ ମନ୍ତ୍ରଣା ତୁଚ୍ଛ କରିବା ସକାଶୁ ସେମାନେ ଦୁଃଖ ଓ ଲହ ଶୃଙ୍ଖଳରେ ବଦ୍ଧ ହୋଇ ଅନ୍ଧକାରରେ ଓ ମୃତ୍ୟୁ ଛାୟାରେ ବସିଲେ। ତ ସେଥିପାଇଁ କାହିଁକି ଲୋକମାନେ ଅନ୍ଧକାରରେ ବସିଲେ, କାହିଁକି ଲୋକମାନେ ମୃତ୍ୟୁ ଛାୟାରେ ବସିଲେ? କେବଳ ବାଇବେଲରେ କ୍ଲିୟରଲି ଲେଖା ହେଲା ସେମାନେ କଣ ତୁଚ୍ଛ କଲେ ବୋଲି ଲେଖା ହେଲା? ସର୍ବପରିସ୍ତଙ୍କ ମନ୍ତ୍ରଣା ତୁଚ୍ଛ କରିବା ସକାଶୁ ବୋଲି ଲେଖା ହେଲା। ତ ସେଥିପାଇଁ ଯଦି ଆମେ ଚିନ୍ତା କରିବା କାହିଁକି ଲୋକମାନଙ୍କ ଜୀବନରେ କଷ୍ଟ ଆସେ, କାହିଁକି ଲୋକମାନେ ସମସ୍ୟାକୁ ସାମ୍ନା କରୁଛନ୍ତି? କାହିଁକି ନା ଯେତେବେଳେ ଲୋକମାନଙ୍କର ହୃଦୟ ଭିତରେ ପରମେଶ୍ୱରଙ୍କ ବାକ୍ୟ ଯେତେବେଳେ ସ୍ଥାନ ପାଉନାହିଁ, ପରମେଶ୍ୱରଙ୍କ ବାକ୍ୟ ଯେତେବେଳେ ରହୁନାହିଁ, ସେ ସମୟରେ ସେମାନଙ୍କର ହୃଦୟ ଭିତରେ ଅନେକ କଷ୍ଟକୁ ପାଇଥାନ୍ତି। ସେଥିପାଇଁ ଆଜି ବି ଯଦି ଦେଖିବେ, ଆଜି ବି ଅନେକ ଲୋକମାନଙ୍କର ହୃଦୟକୁ ଯଦି ଆମେ ଦେଖିବା, ବହୁତ ଲୋକମାନେ ଯଦି ବି ବାହିକ ଭାବରେ ସେମାନେ ପ୍ରଭୁଙ୍କୁ ବିଶ୍ୱାସ କଲା ପରି ଦେଖାଯାଆନ୍ତି, କିନ୍ତୁ ହୃଦୟ ଭିତରେ ବହୁତ କଷ୍ଟ ଥାଏ। କାହିଁକି? ଯେହେତୁ ସେମାନଙ୍କ ପାଖରେ ବେଶୀ କଷ୍ଟ ଅଛି ସେଥିପାଇଁ ନାହିଁ, କିନ୍ତୁ ବାଇବେଲରେ କ୍ଲିୟରଲି ଲେଖା ହେଲା ସେମାନେ କଣ ପରିତ୍ୟାଗ କରିଅଛନ୍ତି? ସର୍ବପରିସ୍ତଙ୍କ ମନ୍ତ୍ରଣା ତୁଚ୍ଛ କରିବା ସକାଶୁ ବୋଲି ଲେଖାଇ। ତ ସେଥିପାଇଁ ଶୈତାନର ପ୍ରଥମ କାମ କଣ? ଶୈତାନର ପ୍ରଥମ କାମ ହଉଛି ମଣିଷକୁ ବାକ୍ୟ ଠାରୁ ଅଲଗା କରିବା। ଯେତେବେଳେ ମଣିଷକୁ ବାକ୍ୟ ଠାରୁ ଅଲଗା କରିବ, ବାକ୍ୟକୁ ଡାଉଟ କରାଇବ, ସେ ସମୟ ଠାରୁ ଶୈତାନ ଯେମିତି ଇଚ୍ଛା କରିବ ସେମିତି ମଣିଷକୁ ବ୍ୟବହାର କରିପାରିବ। ସେଥିପାଇଁ ଆଜି ମଧ୍ୟ ଅନେକ ଲୋକମାନେ ସେଥିପାଇଁ ସେ ଶୈତାନକୁ ଯେତେବେଳେ ଚିହ୍ନି ପାରୁନାହାନ୍ତି, ଶୈତାନ ଅଟୋମେଟିକାଲି ଲୋକମାନଙ୍କର ହୃଦୟ ଭିତରେ ସେଥିପାଇଁ ନିଜକୁ ବିଶ୍ୱାସ କରିକି ପରମେଶ୍ୱରଙ୍କ ଠାରୁ କୁଆଡେ ଯିବା ପାଇଁ ବନଉଛି? ଦୂରକୁ ଯିବା ପାଇଁ ବନଉଛି। ସେ ସମୟରେ ଶୈତାନ ଯେମିତି ଚାହିଁବ ଆଉ ସେମିତି ସେମାନଙ୍କ ଜୀବନରେ କାମ କରିବ। ସେଥିପାଇଁ ଏଇଠି ଯଦି ଆମେ ଦେଖିବା ସେମାନେ ଦୁଃଖ ଓ ଲହ ଶୃଙ୍ଖଳ ବଦ୍ଧ ହୋଇ ଅନ୍ଧକାର ଓ ମୃତ୍ୟୁ ଛାୟାରେ ବସିଲେ। କାହିଁକି ସେମାନେ ମୃତ୍ୟୁ ଛାୟାରେ ବସିଲେ? କାହିଁକି ସେମାନେ ଅନ୍ଧକାରରେ ବସିଲେ? କେବଳ ଗୋଟେ ବିଷୟ ପାଇଁ। ତାଙ୍କର ମେନ୍ ପିନ୍ ପଏଣ୍ଟ କଣ? ସେଟା ମେନ୍ ପିନ୍ ପଏଣ୍ଟ ହେଲା ସେମାନେ ଈଶ୍ୱରଙ୍କ ବାକ୍ୟକୁ ସେମାନେ କଣ କଲେ? ତୁଚ୍ଛ କଲେ। ଗ୍ରହଣ କଲେ ନା କଲେ ନାହିଁ? କଲେ ନାହିଁ। ସେଥିପାଇଁ ଭାଇ ଭଉଣୀ ମାନେ ଆମମାନଙ୍କର ହୃଦୟ ଭିତରେ ବି ଯେତେବେଳେ ଆମେ ଦେଖୁଛୁ, ଆମମାନେ କାହିଁକି କେତେବେଳେ ଆମମାନଙ୍କର ହୃଦୟ କଷ୍ଟରେ ପରିପୂର୍ଣ୍ଣ ହେଇଥାଏ? କାହିଁକି ଆମମାନଙ୍କର ହୃଦୟ ଭିତରେ ସେଠି ସମସ୍ୟା ହେଇଥାଏ? ଯେତେବେଳେ ଆମମାନଙ୍କର ହୃଦୟ ସେଠି ପରମେଶ୍ୱରଙ୍କର ମାନେ ବାକ୍ୟ ଠାରୁ ଯେତେବେଳେ ଦୂରକୁ ଯାଏ। ସେଥିପାଇଁ ଆମେ କ୍ଲିୟରଲି ଜାଣିଛୁ କି ଯୋଉ ଲୋକମାନଙ୍କର ହୃଦୟ ପ୍ରଭୁଙ୍କ ଠାରୁ ଦୂରକୁ ଯାଏ ସେ କିଏ କଣ ହବ ବୋଲି ଜାଣିଛୁ? ସେ ଅଭିଶାପ ଶାପଗ୍ରସ୍ତ ବୋଲି ଆମେ ଯଦି ବି ଜାଣିଛୁ, କିନ୍ତୁ ହେଲେ ବି
ଆମର ହୃदय को माने केंती माने कंट्रोल करि परिबा केमिति आ माने ईश्वर को वाक्य निकट को फेरई परिबा सेते जो लोक जानि परिबो क्लियरली मु को रास्ता को जाउची से समय रे से क्लियरली फेरिबा पई बेसी सहज हेबो सेते ए जगह रे जदी आ माने देखिबा ए मगदलिन मरियम आ मरियम को जदी आमे देखिबा ए माने केबे भी तांको चिंता धारा रे भूल रास्ता को आसुचु बोली भाबिथिबे ना भाबि नथिबे काहे कि ना जीसु जदी भी से माने को कहिले नै गालीली को गले सेठी कोन भेटिबो का को भेटिबो गालीली को गले जीसु को भेटिबो जीसु सेठी बसी कि जगिछंती काकू समस्त को भेटिबा पई चाहुछंती ना चाहू नांती चाहुछंती किंतु ए लोक माने कुआडे जाइछंती ए लोक माने से समाधि को देखि कि कान दुख करूछंती ए से माने समाधि को देखि कि से माने सेठी बहुत कष्ट पाउछंती जीसु थिबे ना नथिबे केते विषय गुडा को तांकर हृदय भितरे चलछि किंतु ए माने जदी जन आरंभ रु वाक्य को जदी विश्वास करथांते ताहले माने समाधि को जीवा निहाती दरकार थिला ना गालीली को जीवा निहाती दरकार थिला को जगह को जीवा निहाती दरकार थिला हाँ एमाने जदी वाक्य को जदी विश्वास करथांते वाक्य जदी सेमानकर हृदय भितरे जदी रही थांता एमाने समाधि को जीवा परिवार परिवर्ते जीसु सियाडे जीवा पई हमकु कहि नांती विपरीत भाबरे जीसु हमकु गालीली को जीवा पई कहिसंती आ गालीली रे जीसु को भेटिबा ताहेले एमाने कुआडे धाइबार थिला तो एमाने गालीली को धाइ जीवार थिला आ गालीली को धाइ जाई कि जदी आराम से जगह रे जदी पहुंची थांते प्रथमे एमाने जीसु को देखि कि सेमाने खुशी हेई थांते ना खुशी न थांते खुशी हेई जाई थांते से समय सेमानकर हृदय भितरे मध्य जीसु को भेटि कि बहुत धन्यवाद कहि थांते ना कहि न थांते हां बहुत धन्यवाद कहि थांते किंतु एमाने कुआडे गले एमाने गालीली को गले आ से जगह रे देखुछंती सेटे जीसु को शरीर अछि ना नाही से जगह रे नाही से जगह रे विपरीत भाबरे सेटे कोन कर देखा जाउची किछि भी नाही ना नाही तो सेते चिंता करंतु भाई भणी माने आज भी अनेक लोक माने जेतेले तांकर निजर रास्ता निजर चिंता द्वारा निजर भावना द्वारा जेतेले खुजिबे सेने का को पाइबे सेते आमाने जीसु को जगह रे आमाने भेटि परिबा सेते जीसु जो वाक्य कहिसंती सेटा होची संपूर्ण गुरुत्वपूर्ण सेते जहन पुस्तक 15 पर्वर 3 पद को जदी पढिबा जहन पुस्तक 3 पर्वर 15 पद सॉरी 15 पर्वर 3 पद मु तुमानकु जो वाक्य कहि अछि सेति सजगु तुम्हे माने परिष्कृत होई सारी अछ चारि पद मो ठारे रुह सेथिरे मु तुम ठारे रहिबी शाखा जेपरि द्राक्ष लतारे न रहिले निज फल फळी पारे नाही सेही परि तुम्हे माने मध्य मो ठारे न रहिले फल फळी पारियो नाही सेते बाइबल रे लिखा हिची मु तुमानकु जो वाक्य कहि अछि सेथि जगु तुम्हे माने परिष्कृत होई सारी अछ बोली लिखा हिची आज भी बहुत लोक माने जदि भी वाक्य जीसु कहले मु तुमानकु जो वाक्य कहि अछि सेथि जगु तुम्हे माने परिष्कृत होई सारी अछ बोली लिखा हिची किंतु आज भी लोक माने चेष्टा करूछंती परिष्कृत हेबा पई आज भी लोक माने चेष्टा करूछंती पवित्र हेबा पई आज भी लोक माने चेष्टा करूछंती निजे सब काम करिया पई किंतु बाइबल रे जदि हमें देखिबा मनुष्य केतेले परिष्कृत हे परिबो जो मनुष्य की पाप अपराध रे जन्म हेची काई ना आमानकर स्थिति को जदि हमें देखिबा रोमियो पुस्तक रे लिखा हेची रोमियो पुस्तक रोमियो पुस्तक 5 पर्वर 6 पद पढ़िबा कारण जेतेले आमे माने निरुपाय थिलु सेतेले ख्रीष्ट उपयुक्त समय रे धार्मिक मानक निमंते मृत्यु भोग कले धार्मिक लोक निमंते प्राय केही मृत्यु भोग करिवो नाही उत्तम लोक निमंते अबा केही प्राण देबाकू साहस करि पारे किंतु आमे माने पापी थिबा समय रे सुधा ख्रीष्ट जे आम्भमानक निमंते मृत्यु भोग कले सेथिरे ईश्वर आम्भमानक प्रति अपना प्रेम स प्रमाण करू अछंती अतएव एहा आहुरी सुनिश्चित जे आम्भे माने एबे ताहांक रक्त द्वारा धार्मिक गणित हेबारु ताहांक द्वारा ईश्वरंक क्रोधरु रक्षा पाइबा कारण आम्भे माने शत्रु थिबा समय रे जदी ईश्वरंक सहित ताहांक पुत्रंक मृत्यु द्वारा मिलित हेलु ताहेले एहा अधिक सुनिश्चित जे आम्भे माने मिलित होई ताहांक जीवन द्वारा परित्राण पाइबा सेते बाइबल को जदि देखिबा आ माने केमिति लोक थिलु हो आदि पुस्तक 3 पर्व रे मनुष्य जतेले फल खाइले आदम आ हवा जतेले फल खाइले से समय ठारू से माने कोन हेले से माने ऑलरेडी निरुपाय हेले से मानक पाखरे कोनोसी रास्ता नथिला सेते बाइबल रे रोमियो पुस्तक 3 पर्व रो माने जदि वाक्य गुटे देखिबा से जगह रे लिखा हिची कि से माने ईश्वर को गौरव देई परिबे ना ईश्वर को गौरव रहित होई अछंती बोल लिखा हिची
प्रेम पुस्तक 3:23 पद को जदि आपण माने मने पकेबे से जगह लेखा है कि माने समस्ते तो पाप करी अछंती पुणी ईश्वर गौरव रहित होई अछंती कहीं ना से माने खाली पाप कले सेंती नहीं से माने गौरव देवाटा योग्यता मध्ये हरैले से से माने गौरव देवा पाई मध्ये से मानक पाखरे क्वालिटी नहीं क्वालिफिकेशन नहीं ऑलरेडी से माने डिस्क्वालिफाई हे गले से काहे की से माने निरुपाय थिबा लोक माने से मानक पाखरे कोनोसी रास्ता नहीं ए प्रकार कंडीशन रे जीसु ख्रीष्ट उपयुक्त समय रे अधार्मिक मानक निमंते निमंते कोन कले मृत्यु भोग कले से आमर अस्तित्व को जदि देखिबा आमर माने स्टार्टिंग पॉइंट को जदि देखिबा आदि पुस्तक 3 पर्व रे फल खाइला परे मनुष्य को प्रकार रो मनुष्य थिला काइना ता पाखरे निरुपाय थिला आउ से कोन थिला पापी थिला कोन थिला पापी थिबा समय रे से माने माने पापी थिबा समय रे ख्रीष्ट उपयुक्त समय रे साको पई कोन कले मृत्यु भोग कले से आउ कोन थिले बोल लिखाइछि सेठी शत्रु थिबा समय रे बोल लिखाइछि से मनुष्य जतेले आदि पुस्तक 3 पर्व रे फल खाइले तीनटा विषय गोटा घटी गला मनुष्य ईश्वरंकर शत्रु हे गले मनुष्य पापी हे गला आ मनुष्य पाखरे निरुपाय हे गला तो ए तीनटा विषय जतेले मनुष्य पाखरे किछि भी रास्ता नथिला से एग्जैक्टली से समय रे किए आसिले एग्जैक्टली से समय रे आमे प्रेम कलु सेंती लिखाई नाही विपरीत भाव रे अपना प्रेम स प्रमाण करू अछंती ईश्वर आम्भ मानक प्रति अपना प्रेम स प्रमाण कले से ख्रीष्ट निज आडु आसी आमानंको सेठी कोन कले प्रेम कले से जीसु ख्रीष्ट ए जगत को आसिकी जगतर समस्त लोक मानक निमंते सेठी कोन कले निजर समस्त रक्त ढाळिकी सेठी निजर रक्त द्वारा ईश्वर आत्मा द्वारा से कोन कले धौत कले किंतु आज भी अनेक लोक माने सेठी ख्रीष्ट वाक्य भितरे को न जाइकी लोक माने को जगह खोजुछंती से जगह लोक माने निजर परिश्रम निजर कर्म निजर सब करुथिबा विषय को भितरे से माने निज को खोजुछंती आ निजे सब विषय करिकी ठिया हेकी से माने का को भेटिबा पई चाहंती परमेश्वर को भेटिबा पई चाहंती से माने ख्रीष्ट को भेटिबा पई चाहंती किंतु बाइबल रे क्लियरली लिखाइछि जीसु को भेटिबा जगह कोठी परमेश्वर को भेटिबा जगह कोठी जीसु को वाक्य भितरे ना नहीं से जीसु को वाक्य भितरे जदि आमे नाहु ताहले माने केबे मध्ये जीसु को भेटी परिबा नहीं विपरीत भाव रे आज शैतान लोक मानन को एंती बनेला जेंति कि से माने जीसु को भितरे न रही कि से माने निजे चेष्टा करिवे आ निजे से माने सब विषय करिया पई चेष्टा करछंती सेते विपरीत भाव रे गलातीय पुस्तक सेते कहूची माने गलातीय पुस्तक 5 पर्व रो 4 पद जदि पढिबा से जगह रे गोटे वाक्य लिखाई छी गलातीय पुस्तक तुम्हें माने जेते लोक व्यवस्था द्वारा धार्मिक गणित हेबा पई चाहू अछ तुम्हें माने ख्रीष्टन को ठारू विच्छिन्न होय अछ तुम्हें माने अनुग्रह रु पतित होय अछ हेदे बाइबल को जदि देखिबा ए माने कुठो अलगा होछंदी ख्रीष्टन को ठारू अलगा होछंदी हेदे शैतान रो प्रथम काम कोन सेटा ख्रीष्टन को ठारू अलगा करबा ख्रीष्ट किए आमे ख्रीष्टन को देखिनु किंतु बाइबल कहूची ईश्वरन को वाक्य देहवंत हेला बोली हेदे ख्रीष्ट किए वाक्य होछंदी जीसु इवन जीसु मध्ये क्लियरली कहले मु तुमानंकु जेउ वाक्य कहि अछि सेही सबु कोन आत्मा ओ जीवनदायक सेते जदि भी आमाने जानिचु वाक्य होची जीवन वाक्य होची आत्मा किंतु आज लोक मानंकु वाक्य ठारू सेते शैतान कोन करूची अलगा करूची तो वाक्य ठारू जदि अलगा हे गले ए माने जीवन पाइबे ना पाइबे नाही ए माने लोक माने होचंदी निरुपाय लोक माने ए माने केमिति जीवन पाई परिबे जेतेले जीवन का पाखरे अछि केवल जनक पाखरे अछि से होचंदी जीसु ख्रीष्ट ना नाही सेते जीसु ख्रीष्टंकर वाक्य ठारू जदि अलगा हेले ताहले एमाने को प्रकार जीवन पाइबे जीवन किए मानकु देबो किंतु सेटा शैतान भल्लरे जानिछि सेते शैतान लोक मानकर हृदय भितरे वाक्य को विश्वास करिया पई बनै थाए ना वाक्य ठारू दूर को नेबा पई बनै थाए सेते आमाने परित्राण पाइला परे मध्ये अनेक समय रे आमाने ए प्रकार ठकी हेई थाउ सेते आमाने अधिकांश समय रे आमाने हो वाक्य केंती कहूची सेंती आमाने ठियाबा परिवर्ते आमानक पाखरे भल्लो विषय कोन अछि आम पाखरे भल्लो आइडिया आमर भल्लो योजना सब विषय को आमाने फॉलो करि थाउ काहे कि जेहेतु आमाने केबे मध्ये से समय रे फील करूनु कि आमाने से समय रे केबे मध्ये सेंस करूनु हो मु जने लोक को रास्ता को जाउची मु सेडी जीवन रो रास्ता कोठी अछि जीवन रो रास्ता को जगह रे अछि जीसु क्लियरली कहले
ଯୀଶୁଙ୍କ ପାଖରେ କେବଳ ଜୀବନ ଅଛି ନା ନାଇଁ ଯୀଶୁଙ୍କ ଠାରେ ଯୋଉ ବାକ୍ୟ ବାହାରିଛି ସେଇଠି କେବଳ ଜୀବନ ଅଛି କିନ୍ତୁ ଆଜି ଅନେକ ଲୋକମାନେ କୋଉ ରାସ୍ତାକୁ ଯାଆନ୍ତି ଆଜି ଅନେକ ଲୋକମାନେ କୋଉ ରାସ୍ତାକୁ ବାଛୁଛନ୍ତି ସେମାନେ ଜୀବନର ରାସ୍ତା ପରିବର୍ତ୍ତେ ସେମାନେ ନିଜର ଭଲ ପ୍ଲାନ୍ କୁ ବାଛୁଛନ୍ତି ନିଜର ଭଲ ମାନେ କଣ ମାନେ ଚିନ୍ତା ଗୁଡାକ ନିଜର ଭାବନା ଗୁଡାକ ନିଜର ସବୁ ବିଷୟ ଗୁଡାକ ବାଛୁଛନ୍ତି କିନ୍ତୁ ସେଟା ଗୋଟେ ରାସ୍ତା ନାହିଁ ଯୋଉ ରାସ୍ତା କି ଯୀଶୁଙ୍କୁ ଭେଟିବା ଜାଗା ସେଥିପାଇଁ ବାଇବଲରେ ଯୋଉ ମନୁଷ୍ୟ ମାନେ ସଦାପ୍ରଭୁଙ୍କ ଠାରୁ ଯାହାର ହୃଦୟ ଦୂରକୁ ଯାଏ ସେ ଲୋକର ହୃଦୟ କଣ ହବ ଶାପଗ୍ରସ୍ତ ହବ ସବୁ ଆମେ ଜାଣିଛୁ କିନ୍ତୁ ହେଲେ ବି ଅଧିକାଂଶ ସମୟରେ କୁଆଡେ ଯାଉଛି ସେଥିପାଇଁ ଆଜି ଯୋଉ ଆମେ ବାକ୍ୟ ପଢିଲୁ ମାଥି ପୁସ୍ତକ 28 ପର୍ବ ଏ ଜାଗାରେ ଏ ମଗଦଲିନ ମରିୟମ ଅଛି ଏମାନେ କଣ ଏମାନେ ଜାଣି ନାହାନ୍ତି କି ଆମମାନେ ଗାଲିଲିକୁ ଯିବା ଦରକାର ଏମାନେ କଣ ଯୀଶୁଙ୍କ ବାକ୍ୟ ଶୁଣି ନାହାନ୍ତି କି ଯୀଶୁ କଣ ସେମାନଙ୍କୁ କହି ନାହାନ୍ତି କି ଗାଲିଲିକୁ ଗଲେ ସେଠି କାହାକୁ ଭେଟିବେ ଆଉ ଗାଲିଲିକୁ ଗଲେ ସେ ଜାଗାରେ ଯୀଶୁଙ୍କୁ ଭେଟିବେ କିନ୍ତୁ କାହିଁକି ସେମାନେ ସମାଧି ଜାଗାକୁ ଯାଉଛନ୍ତି କିଏ ସେମାନଙ୍କୁ ସେ ଜାଗାକୁ ଟାଣିକି ନେଇକି ଯାଉଛି ସତରେ ଏମାନେ ସମାଧିକୁ ଯିବା ପାଇଁ ତାଙ୍କ ପଛରେ କୋଉ ପ୍ରକାର ଆତ୍ମା କାମ କରୁଛି ଆଜି ମଧ୍ୟ ଅଧିକାଂଶ ଲୋକମାନେ ବାହାରେ ଦେଖା ଯାଉଛନ୍ତି ବାଇବେଲ ଧରିକି ଚୋର ଯାଉଛନ୍ତି ବାଇବେଲ ପଢୁଛନ୍ତି ପ୍ରଭୁଙ୍କ ପାଇଁ ସବୁ କାମ କରୁଛନ୍ତି କିନ୍ତୁ ହୃଦୟ ଭିତରେ କୋଉ ଆତ୍ମା ଦ୍ଵାରା ଚାଳିତ ହଉଛନ୍ତି ହୃଦୟ ଭିତରେ ସେଠି କାହାର ଆତ୍ମା ସେଠି କାମ କରୁଛି ହୃଦୟ ଭିତରେ କୋଉ ଆତ୍ମା ସେମାନଙ୍କୁ ବାକ୍ୟ ଠାରୁ ଦୂରକୁ ନେଇକି ଯାଉଛି ସେ ବିଷୟକୁ ସେମାନେ ଜାଣିପାରନ୍ତି ନା ଜାଣିପାରନ୍ତି ନାହିଁ ସେଥିପାଇଁ ଅଧିକାଂଶ ଲୋକମାନେ ସେଠି ସେତେବେଳେ ସୁସମାଚାରକୁ ବିଶ୍ୱାସ କରିପାରୁନାହାନ୍ତି ସେଥିପାଇଁ ଯଦି ବି ଜାଣିଛନ୍ତି ଯୀଶୁ ଖ୍ରୀଷ୍ଟ ଆମ ସମସ୍ତଙ୍କ ପାପ ପାଇଁ ମଲେ ଯୀଶୁ ଖ୍ରୀଷ୍ଟ ଏ ଜଗତକୁ ଆସିଲେ ଆଉ ନିଜର ସମସ୍ତ ରକ୍ତକୁ ଢାଳିଲେ ସମସ୍ତେ ଜାଣିଛନ୍ତି କିନ୍ତୁ ସେମାନେ ପବିତ୍ର କହିପାରୁଛନ୍ତି ନା କହିପାରୁନାହାନ୍ତି ଧାର୍ମିକ କହିପାରୁଛନ୍ତି ନା କହିପାରୁନାହାନ୍ତି କାହିଁକି କହିପାରୁନାହାନ୍ତି ଯେହେତୁ ସେ ସମୟରେ ସେମାନଙ୍କ ପାଖରେ ଏମିତିକା ଚିନ୍ତା ଆସେ ମୁଁ କେମିତି ଗୋଟେ କହିବି ଧାର୍ମିକ ବୋଲି କିନ୍ତୁ ବାଇବେଲରେ ଯଦି ଆମେ ଦେଖିବା ବାଇବେଲରେ କ୍ଲିୟରଲି ଲେଖା ହେଇଛି ଈଶ୍ୱର ସେଇଠି କଣ କଲେ ଆମମାନଙ୍କୁ ତାଙ୍କର ଆତ୍ମା ଦ୍ଵାରା କଣ କଲେ ଧୌତ କଲେ ପବିତ୍ର କଲେ ଆଉ ଧାର୍ମିକ ବୋଲି ଗଣିଲେ ବୋଲି ଲେଖା ହେଇଛି ନା ଲେଖା ହେଇନି ହଁ ଲେଖା ହେଇଛି ସେଥିପାଇଁ ଯଦି ଜଣେ ଲୋକ ବାକ୍ୟ ସାଇଡରେ ଠିଆ ହବ ତାହେଲେ ସେ କାହାକୁ ଭେଟିବ ବାକ୍ୟ ସାଇଡରେ ଯଦି ଠିଆ ହବ ତାହେଲେ ସେ ନିଶ୍ଚିତ ଭାବରେ ଯୀଶୁଙ୍କୁ ଭେଟିବ ନା ଭେଟିବ ନାହିଁ କାହିଁକି ନା ବାକ୍ୟ କିଏ ବାକ୍ୟ ନିଜେ ଯୀଶୁ ପିତା ପୁତ୍ର ପବିତ୍ର ଆତ୍ମା ନା ନାଇଁ ପିତା କିଏ ବାକ୍ୟ ନା ନାଇଁ ପବିତ୍ର ଆତ୍ମା କିଏ ବାକ୍ୟ ତାହେଲେ ଯୀଶୁ ବି କିଏ ଯୀଶୁ ବି ବାକ୍ୟ କିନ୍ତୁ ଆଜି ଲୋକମାନେ କଣ ଖୋଜୁଛନ୍ତି ବାକ୍ୟକୁ ବିଶ୍ୱାସ କରିବା ପରିବର୍ତ୍ତେ ଶୈତାନ ଲୋକମାନଙ୍କୁ କେମିତି ଗୋଟେ ଇଲୁଜନ ରେ ବନାଏ ଯେମିତିକି ସେମାନେ କାହାକୁ ବିଶ୍ୱାସ କରିବେ ବାକ୍ୟ ପରିବର୍ତ୍ତେ ସେମାନେ ନିଜକୁ ଦେଖିବେ ସେଥିପାଇଁ ନିଜକୁ ଯେତେବେଳେ ଦେଖୁଛନ୍ତି ସେ ସମୟରେ ସେମାନେ ପବିତ୍ର ବୋଲି କହିପାରୁଛନ୍ତି ନା କହିପାରୁନାହାନ୍ତି ହଁ ଏଇଟା ସତ ଆମେ ଯେତେବେଳେ ନିଜକୁ ଦେଖିବା ସେ ସମୟରେ ଆମେ କେବେ ମଧ୍ୟ କହିପାରିବାନି ଯେ ମୁଁ ପବିତ୍ର ବୋଲି କିନ୍ତୁ କାହାକୁ ଦେଖିଲେ କହିହବ ବାକ୍ୟକୁ ଦେଖିଲେ କହିହେବ ନା କହିହେବ ନାହିଁ ସେଥିପାଇଁ ବାକ୍ୟ ଯଦି ଆମମାନଙ୍କର ହୃଦୟ ଭିତରେ ଅଛି ଏ ବାକ୍ୟ ଆମମାନଙ୍କୁ କଣ ଦେବ ସାହସ ଦେବ ଆଉ ସେଥିପାଇଁ ବାଇବେଲରେ ଲେଖା ହେଇଛି ପ୍ରତ୍ୟେକ ମନୁଷ୍ୟ ମିଥ୍ୟାବାଦୀ ହେଲେ ହେଉ ପଛେ କିନ୍ତୁ ଈଶ୍ୱର କଣ ବୋଲି ସ୍ୱୀକାର କରାଯାଉ ସତ୍ୟ ବୋଲି ସ୍ୱୀକାର କରାଯାଉ ସେଥିପାଇଁ ଯଦି ବି ସେତେବେଳେ ଯୀଶୁଙ୍କୁ ଜାଣିଥିଲେ ଏ ଲୋକମାନେ ମଧ୍ୟ ଜାଣିଥିଲେ ହଁ ଯୀଶୁ ସତ କିନ୍ତୁ ଏମାନଙ୍କ ପାଖରେ ହେଲେ ବି କାହାକୁ ବିଶ୍ୱାସ କରିବାର ହୃଦୟ ଅଛି ଏଠି ନିଜର ନିଜେ ମାନେ ଯୋଉଟା ଭାବୁଛନ୍ତି ସେଟା ବିଶ୍ୱାସ କରିବାର ତାଙ୍କ ପାଖରେ ହୃଦୟ ଅଛି ସେଥିପାଇଁ ସେମାନେ କଣ୍ଟିନ୍ୟୁସ୍ କୁଆଡେ ଯାଉଛନ୍ତି ସମାଧି ଜାଗାକୁ ଯାଇକି ସେଠି ଯୀଶୁଙ୍କ ଶରୀରକୁ ଖୋଜି ଯାଇଛନ୍ତି ସତରେ ଭାଇ ଭଉଣୀ ମାନେ ଏ ସମାଧି ଜାଗାକୁ ଯିବାଟା ଦେଖାଯାଉଛି ଯୀଶୁଙ୍କୁ କେତେ ମାନେ ଭଲ ପାଉଛନ୍ତି କିନ୍ତୁ ଏମାନେ ଯୀଶୁଙ୍କୁ ଭଲ ପାଉଥିବା ଲୋକ ନା ଯୀଶୁଙ୍କୁ ବାକ୍ୟକୁ ତୁଚ୍ଛ କରିଥିବା ଲୋକ ଆଜି ବି ଅନେକ ଲୋକମାନେ ବାଇବେଲ ଧରିକି ଚୋର ଯାଉଛନ୍ତି ବାଇବେଲ ପଢୁଛନ୍ତି ଦାନ ଦେଉଛନ୍ତି ଦଶମାଂଶ ଦେଉଛନ୍ତି ସବୁ କରୁଛନ୍ତି କିନ୍ତୁ ହୃଦୟରେ କଣ ଅଛି ନାଇଁ ପାପି ବୋଲି କହୁଛନ୍ତି ତାହେଲେ ଏମାନେ ଦେଖାଯାଉଛନ୍ତି ଏମାନେ ହଁ ଦେଖାଯାଉଛନ୍ତି ଏମାନେ ଯୀଶୁଙ୍କୁ ବିଶ୍ୱାସ କଲା ପରେ ଦେଖାଯାଉଛନ୍ତି ଏମାନେ ଯୀଶୁଙ୍କ ପାଇଁ ସବୁ ଯୀଶୁଙ୍କ ପାଇଁ ଇଭେନ ତାଡନା ବି ପାଉଛନ୍ତି ଯୀଶୁଙ୍କ ପାଇଁ ସେମାନେ ମାନେ ସମସ୍ତ କଷ୍ଟ ବି ପାଉଛନ୍ତି ନା ନାଇଁ କିନ୍ତୁ ଯୀଶୁ କହିଥିବା ବାକ୍ୟ ତାଙ୍କର ହୃଦୟ ଭିତରେ ସ୍ଥାନ ପାଉଛି ନା ପାଉନାହିଁ ତାହେଲେ ଯୀଶୁ କହିଥିବା ବାକ୍ୟ ଯଦି ତାଙ୍କର ହୃଦୟ ଭିତରେ ସ୍ଥାନ ପାଉନି ତାହେଲେ ସବୁଠୁ ଦୟନୀୟ ଲୋକ କିଏ ସବୁଠୁ ଦୟନୀୟ ଲୋକ ହଉଛି ସେ ଯୋଉ ଲୋକର ହୃଦୟ ଭିତରେ କଣ ନାହିଁ ଯୀଶୁଙ୍କ ବାକ୍ୟ ନାହିଁ ସେ ଲୋକକୁ ସେତେବେଳେ ଯୀଶୁ ଚିହ୍ନି ପାରିବେ ନା ଚିହ୍ନି ପାରିବେ ନାହିଁ ଚିହ୍ନି ପାରିବେ ନାହିଁ ସେଥିପାଇଁ ଭାଇ ଭଉଣୀ ମାନେ ଯୀଶୁ କୋଉ ଲୋକ ସହିତ ଖୁସି ହେବେ ଯୀଶୁ ଯୋଉ ଲୋକ ସହିତ ଖୁସି ହେବେ ସେ ଲୋକ କିଏ ଯୋଉ ଲୋକ ଗାଲିଲିକୁ ଯିବ ନା ଯୋଉ ଲୋକ ସମାଧି ଜାଗାକୁ ଯିବ ଆଜି ବି ବହୁତ ଲୋକମାନେ ବାହିକ ଭାବରେ ଦେଖା ଯାଉଛନ୍ତି ଯୀଶୁଙ୍କୁ ବିଶ୍ୱାସ କଲା ପରେ କିନ୍ତୁ କୋଉ ଜାଗାକୁ ଯାଉଛନ୍ତି ସମାଧି ଜାଗାକୁ ଯାଉଛନ୍ତି ନା ମାନେ ଗାଲିଲିକୁ ଯାଉଛନ୍ତି ଯଦି ଗାଲିଲିକୁ ଯିବେ କିଏ ଖୁସି ହେବେ ଯୀଶୁ ଖ୍ରୀଷ୍ଟ ଖୁସି ହେବେ ଯଦି ଆପଣ ସମାଧି ଜାଗାକୁ ଯିବେ କିଏ ଖୁସି ହେବେ ଯୀଶୁଙ୍କର ଶତ୍ରୁ ଶୈତାନ ଖୁସି ହେବ ଯାହା ହଉ ଭଲ ହେଲା ସମାଧି ଆଡକୁ ଆସିଲୁ ନା ନାଇଁ ଆଜି ମଧ୍ୟ ସେଥିପାଇଁ ବହୁତ ଲୋକମାନେ ଯଦି ବି
ଯୀଶୁ ସେଇଠି କ୍ଲିୟରଲି କହିଛନ୍ତି ମୁଁ ତୁମମାନଙ୍କୁ ଯେଉଁ ବାକ୍ୟ କହିଅଛି ସେଥି ସକାଶେ କଣ ହୋଇଅଛ ପରିଷ୍କୃତ ହେବ ବୋଲି ଲେଖା ହେଇଛି ଏଟା ହୋଇସାରିଅଛ ବୋଲି ଲେଖା ହେଇଛି ହୋଇସାରିଅଛ ବୋଲି ଲେଖା ହେଇଛି କିନ୍ତୁ ଆଜି ଲୋକମାନଙ୍କର ହୃଦୟକୁ ଯଦି ଦେଖିବା ଲୋକମାନେ କହିପାରୁଛନ୍ତି କି ହଁ ମୁଁ ପରିଷ୍କୃତ ହେଇସାରିଛି କାହିଁକି କହିପାରୁନାହାନ୍ତି କେବଳ ଗୋଟେ ବିଷୟ ପାଇଁ ସେମାନେ କାହାକୁ ଦେଖୁଛନ୍ତି ସେମାନେ ଗାଲିଲିରେ ମାନେ ସାଇଡରେ ନା ସେମାନେ ସମାଧି ଜାଗା ସାଇଡରେ ଯଦି ସମାଧି ସାଇଡରେ ଯଦି ଆପଣ ଦେଖିବେ ସେରେ କେବଳ ହତାଶ ନିରାଶ ଏ ଜଗତର ନିୟମ ଅନୁସାରେ ଯଦି ଦେଖିବେ ହଁ ସତରେ ଯୀଶୁଙ୍କ ମଲା ମୃତ ଶରୀରକୁ କୋଉ ଜାଗାରେ ରଖା ହେଇଛି ସେଠି ସମାଧି ପ୍ରାପ୍ତ କରାହେଇଛି ଏ ଜଗତର ନିୟମ ଅନୁସାରେ ଦେଖିଲେ ବହୁତ କଷ୍ଟ ଥିବ ନା ନାଇଁ କାହିଁକି ସେ ଜାଗାରେ ସମାଧି ଗୋଟେ ଜାଗା ଯୋଉଟା କି କେବେ ବି ଜଣେ ମଣିଷକୁ ଖୁସି ଦେଇ ପାରିବ ନା ନାଇଁ ସମାଧି ଗୋଟେ ଜାଗା ମଣିଷକୁ ଖୁସି ଦେବ ନା ବିପରୀତ ଭାବରେ ଦୁଃଖ ଆଉ ମାନେ କଷ୍ଟ ଖାଲି ଦେବ ନା ନାଇଁ ଏ ସମାଧି କେବଳ କଷ୍ଟ ଦେବ କିନ୍ତୁ ଗାଲିଲି କଣ ଦେବ ଗାଲିଲି ସେ ଜାଗାରେ ଆଶାକୁ ପରିପୂର୍ଣ୍ଣ ଅଛି ଗାଲିଲି ସେଠି ମୃତ୍ୟୁକୁ ଜିତିକି ସେଠି ଥିବା ଯୀଶୁ ଖ୍ରୀଷ୍ଟ ଅଛନ୍ତି କିନ୍ତୁ ଆଜି ଲୋକମାନେ କୋଉ ଜାଗାକୁ ଯିବା ପାଇଁ ବେଶୀ ପସନ୍ଦ କରନ୍ତି ଲୋକମାନେ ଆଜି ସମାଧି ଜାଗାକୁ ଯାଇକି ସେଠି ଦୁଃଖ କରିବା ପାଇଁ ପସନ୍ଦ କରନ୍ତି ନା ଲୋକମାନେ ଆଜି ଗାଲିଲିକୁ ଯାଉଛନ୍ତି ହଁ ଆମ ଶରୀର ଏ ଶରୀର ସବୁବେଳେ କୋଉ ରାସ୍ତାକୁ ଆମମାନଙ୍କୁ ଟାଣିବା ପାଇଁ ଚାହିଁଥାଏ ସେଥିପାଇଁ ଅଧିକାଂଶ ଲୋକମାନେ କୋଉ ଜାଗାକୁ ଯାଆନ୍ତି ଏ ଗାଲିଲି ଆଡକୁ ଯାଆନ୍ତି ନା ଶରୀର ଆଡକୁ ଢଳି ଯାଆନ୍ତି ସେଥିପାଇଁ ଲୋକମାନେ ସେ ସମୟରେ କୁହନ୍ତି ଆମେ ତ ଶରୀର ଜଗତର ଲୋକ ବୋଲି ନା ନାଇଁ କିନ୍ତୁ ବାଇବେଲକୁ ଯଦି ଆମେ ଦେଖିବା ପରମେଶ୍ୱରଙ୍କ ବାକ୍ୟ ସାଇଡରେ ଯଦି ଆମେ ଠିଆ ହେବା ସେ ସମୟରେ ଆମେ ମାନେ ଖୁସି ହେଇପାରିବା ସେ ସମୟରେ ଆମେ ଯୀଶୁଙ୍କ ସହିତ ଭେଟିକି ସେ ଜାଗାରେ ବହୁତ ଆନନ୍ଦ କରିପାରିବା ସେଥିପାଇଁ ଯୀଶୁଙ୍କୁ ଭେଟିବା ଜାଗା ବି ସହଜ ଆଉ ସମାଧି ଆଡକୁ ଯିବା ଜାଗା ବି ବେଶୀ ସହଜ କିନ୍ତୁ ଆମେ ବାଛୁଛୁ କୋଉଟା ସେଇଟା ହଉଛି ସବୁଠୁ ମୂଲ୍ୟବାନ ନା ନାଇଁ ଆମେ ଯଦି ଗାଲିଲିକୁ ବାଛିବା ସେ ଜାଗାରେ କାହାକୁ ଭେଟି ପାରିବା ଯୀଶୁଙ୍କୁ ଭେଟି ପାରିବା ଯୀଶୁଙ୍କ ସହିତ ଭେଟିଲା ପରେ ଯୀଶୁଙ୍କ ସହିତ ଏକ ହେଇପାରିବା ଖୁସି ହେଇପାରିବା ସେଥିପାଇଁ ବାଇବେଲରେ ଯେତେବେଳେ ବାକ୍ୟକୁ ଦେଖୁଛୁ ବାକ୍ୟରେ ପ୍ରଭୁ କ୍ଲିୟରଲି ଆମମାନଙ୍କୁ କୋଉ ଜାଗାରେ ଭେଟିବା ପାଇଁ ଚାହୁଁଛନ୍ତି ଗୋଟେ ବାକ୍ୟ ପଢିବା ସେଇଟା ହଉଛି ଏଫେସୀୟ ପୁସ୍ତକ 2 ପର୍ବର 6 ପଦ ଏଫେସୀୟ ପୁସ୍ତକ 2 ପର୍ବର 6 ପଦ 5 ପଦ ଆଉ 6 ପଦ ସେଥି ସକାଶେ ଆମ୍ଭମାନଙ୍କୁ ଖ୍ରୀଷ୍ଟଙ୍କ ସହିତ ସଜୀବ କରିଅଛନ୍ତି ଅନୁଗ୍ରହରେ ତୁମେ ମାନେ ପରିତ୍ରାଣ ପାଇଅଛ ପୁଣି ତାହାଙ୍କ ସହିତ ଆମ୍ଭମାନଙ୍କୁ ଉତ୍ଥାପିତ କରି ଖ୍ରୀଷ୍ଟ ଯୀଶୁଙ୍କ ଠାରେ ଆମ୍ଭମାନଙ୍କୁ ତାହାଙ୍କ ସହିତ ସ୍ୱର୍ଗରେ ଉପବେଶନ କରାଇଅଛନ୍ତି ସେଥିପାଇଁ ବାଇବେଲକୁ ଯଦି ଆମେ ଦେଖିବା ଖ୍ରୀଷ୍ଟ ଯୀଶୁଙ୍କ ସହିତ ଆମମାନଙ୍କୁ ଅଲରେଡି କୋଉଠି ବସାଇ ଅଛନ୍ତି ସ୍ୱର୍ଗରେ କିନ୍ତୁ ଏବେ ବି ବହୁତ ଲୋକମାନେ ହଁ ବିଶ୍ୱାସ କରନ୍ତି ନା କରନ୍ତି ନାହିଁ କାହିଁକି କରନ୍ତି ନାହିଁ ଏଥିପାଇଁ ନାହିଁ ଯେ ସେମାନେ ବେଶୀ ପାପ କାମ କରୁଛନ୍ତି ସେଥିପାଇଁ ନାହିଁ କିନ୍ତୁ ସେମାନେ ଯଦି ବି ଯୀଶୁ ସେମାନଙ୍କୁ କହିଲେ କଣ ବୋଲିକି ସେମାନଙ୍କର ସମସ୍ତ ପାପ ଅପରାଧ କ୍ଷମା କରିକି ଯୀଶୁ ଖ୍ରୀଷ୍ଟ ସେମାନଙ୍କୁ କୋଉଠି ଉପବେଶନ କରାଇ ଅଛନ୍ତି ସ୍ୱର୍ଗରେ ଉପବେଶନ କରାଇ ଅଛନ୍ତି ଯେମିତି ଏଫେସୀୟ 1ର 6 ପଦ ବି ଯଦି ଦେଖିବେ ଏହା ତାହାଙ୍କ ଅନୁଗ୍ରହର ଗୌରବ ପ୍ରଶଂସା ନିମନ୍ତେ ହୋଇଅଛି ସେହି ଅନୁଗ୍ରହ ସେ ପ୍ରିୟତମଙ୍କ ଦ୍ୱାରା ଆମ୍ଭମାନଙ୍କୁ ଦାନ କରିଅଛନ୍ତି ନା ନାଇଁ ଏହା କଣ ପାଇଁ ହେଲା ଏଟା ଆମେ କେତେ କଣ କରିପାରିଲୁ ସେଥିପାଇଁ ନାହିଁ ଆମେ ଭଲରେ କଲୁ ସେଥିପାଇଁ ନାହିଁ ଏଟା କେବଳ ତାହାଙ୍କ ଅନୁଗ୍ରହର ଗୌରବର ପ୍ରଶଂସା ନିମନ୍ତେ ହୋଇଅଛି ବୋଲି ଥାଏ ଯଦି ଆମେ ଯଦି ମାନେ ପବିତ୍ର ହେଇନଥାନ୍ତୁ ତାହେଲେ ତାଙ୍କୁ ଗୌରବ କିଏ କେବେ ବି ଦେଇ ପାରିନଥାନ୍ତୁ ଯେହେତୁ ଅଲରେଡି ପାପ ଦ୍ୱାରା ମଣିଷ ଗୌରବ ଦେବା ଯୋଗ୍ୟତାକୁ ହରେଇ ସାରିଥିଲା ସେଥିପାଇଁ ପରମେଶ୍ୱର ତାଙ୍କର ନାମ ଯେପରି ଅପବିତ୍ରୀକୃତ ନ ହେବ ସେଥିପାଇଁ ପରମେଶ୍ୱର ସେଠି ନିଜେ ଯୀଶୁ ଖ୍ରୀଷ୍ଟଙ୍କୁ ଏ ଜଗତକୁ ପଠେଇକି ମଣିଷ ପାଇଁ କାମ କଲେ ସେଥିପାଇଁ ଏଠି ଏଫେସୀୟ ପୁସ୍ତକ 1 ପର୍ବର 6 ପଦ ବି ଯଦି ଆମେ ଦେଖିବା ଏ ଜାଗାରେ କ୍ଲିୟରଲି ଲେଖା ହେଲା ତାହାଙ୍କ ଅନୁଗ୍ରହର ଗୌରବର ପ୍ରଶଂସା ନିମନ୍ତେ ହୋଇଅଛି ବୋଲି ଲେଖା ହେଇଛି ନା ନାଇଁ ଏଟା କଣ ପାଇଁ ହେଲା ଏଟା ମୁଁ କେତେ ଭଲ ଇଣ୍ଟେଲିଜେଣ୍ଟ ମୁଁ କେତେ ଭଲ କରିପାରୁଛି ମୁଁ କେତେ ମାନି ପାରୁଛି ସେଥିପାଇଁ ହେଇନାହିଁ ଏଟା କେବଳ ଗୋଟେ ବିଷୟ ପାଇଁ ହେଇଛି ଅନୁଗ୍ରହର ଗୌରବର ପ୍ରଶଂସା କରିବା ନିମନ୍ତେ ସେହି ଅନୁଗ୍ରହ ସେ ପ୍ରିୟତମଙ୍କ ଦ୍ୱାରା ଆମ୍ଭମାନଙ୍କୁ ଦାନ କରାହେଇଛି ସେହି ଅନୁଗ୍ରହ ସେ ପ୍ରିୟତମ କିଏ ସେ ପ୍ରିୟତମ ହଉଛନ୍ତି ଯୀଶୁ ଖ୍ରୀଷ୍ଟ ନା ନାଇଁ ଯୀଶୁ ଖ୍ରୀଷ୍ଟ ଆମ୍ଭମାନଙ୍କୁ ଦାନ କରିଅଛନ୍ତି ସେଥିପାଇଁ ଲାଷ୍ଟରେ 7 ପଦରେ ଲେଖା ହେଲା ତାହାଙ୍କ ଅନୁଗ୍ରହ ରୂପ ନିଧି ଅନୁସାରେ ଆମ୍ଭେମାନେ ସେହି ପ୍ରିୟତମଙ୍କ ଠାରେ ତାହାଙ୍କ ରକ୍ତ ଦ୍ୱାରା ମୁକ୍ତି ଅର୍ଥାତ ଅପରାଧ ସବୁରୁ କଣ ପାଇଅଛୁ କ୍ଷମା ପ୍ରାପ୍ତ ହୋଇଅଛୁ ବୋଲି ଅଲରେଡି ଲେଖା ହେଇଛି ସେଥିପାଇଁ ଯଦି ଜଣେ ଲୋକ ବାକ୍ୟ ସାଇଡରେ ଠିଆ ହେବ ସେ ନିଶ୍ଚିତ ଭାବରେ କୋଉ ଜାଗାକୁ ଯିବ ଗାଲିଲିକୁ ଯିବ ସେଥିପାଇଁ ଯଦି ଜଣେ ଲୋକ ବାକ୍ୟ ସାଇଡରେ ଠିଆ ହେବ ସେ କୋଉଠିକୁ ଯିବ ସ୍ୱର୍ଗକୁ ଆରାମସେ ଯାଇପାରିବ
कहीं स्वर्ग रे ऑलरेडी परमेश्वर उपवेशन करई अछंती ना करैबे बोल लिखाई करई अछंती किंतु आज कहीं लोक माने पापी कहउछंती जेहेतु से माने आज कहीं लोक माने पाप को धरिकी नरक को जाउछंती जेहेतु से माने को जगह को जाउछंती जीशु कहिथिबा वाक्य साइड रे ठिया होछंती ना से माने जीशु को कहिथिबा वाक्य को परित्याग करिकी से कुआडे जाउछंती मरियम जेंती समाधि को जाइकी सेठी खुजी जाउ लंठन एंती धरी की खुजुथिबो दुखरे खुजुथिबो ना बहुत खुशी रे खुजुथिबो किंतु भाई भणी माने एमानकर हृदय भितरे जदि वाक्य थांदा एमाने लंडन धरी की जीवा दरकार नथिला दुखरे जीवा दरकार नथिला एमाने धाइबार थिला को जगह को गालिली को हेदे आज मध्ये लोक माने प्रभु मु पापी मते दया कर मते क्षमा कर बोली खुशी होछंती ना दुख करूछंती काहे की दुख करूछंती जेहेतु से माने को जगह रे खुजुछंती एमाने गालिली जगह रे खुजुछंती ना एमाने माने समाधि जगह रे खुजिबा पई जाइछंती हेदे बाइबल रे जदि फेरी जिबा माथी पुस्तक 28 पर्व को माथी पुस्तक 28 पर्व को टिके फेरी जिबा 10 पद टिके पढिबा 10 पद पूर्वरु आउ टिके गुटे वाक्य पढिबा 6 पद से एठारे नहांती कारण से जेपरि कहिथिले सेही परि उठी अछंती आस से जेउठारे सोइथिले सेही स्थान देखो आउ तुम्हे माने शीघ्र जाई ताहांको शिष्य माननकु कुह से मृत माननक मध्यरु उठी अछंती पुनी देखो से तुम्ह माननक आगे आगे गालिली की जाऊ जाऊ अछंती सेठारे तुम्हे माने ताहांको र दर्शन पाइबो देखो मु तुम्ह माननकु कहिली तो तापरे 10 पद टिके देखतु 10 पद सेथिरे जीसु से माननकु कहिले भय कर नाही तुम्हे माने जाई मोहर भाई माननकु जणाओ से माने गालिली की जानतु सेठारे से माने मोहर दर्शन पाइबे हेदे भाई भणी माने गालिली को जिबाटा केते मूल्यवान विषय गालिली को गले से माने का को भेटुछंती यीशु को भेटुछंती किंतु ए माने ताकर चिंता ताकर भावना ताकर मेथड जे जगतर नियम ताकु कुआडे नै की जायतिला ए जगतर नियम से मानकु समाधि जगह को नै की जायतिला जेहेतु जगतर नियम अनुसार माने यीशु को शरीर को जगह रे रखिथिले समाधि जगह रे रखि जायतिले हेदे माने समाधि जगह रे खुजी जायछि ना नै ए जगतर नियम ए जगतर भावना ए जगतर सब विषय गुडाक हमकु धार्मिक बोली कहबो पवित्र बोली कहबो ना कहबो नै किंतु किए हमनकु कहउची जीसु क्लियरली कहले जहन पुस्तक 15 पर्वर 3 पद रे मु तुमानकु जे वाक्य कहि अछि सेथि सकासे तुमे माने परिष्कृत होई सारी अछ बोली ना नै हेदे जदि जने लोक वाक्य साइड ठियाबो ताले ए लोक कुआडे धाइबो गालिली को जीवो ना ए लोक समाधि जगह रे खुजी जीवो आज बहुत लोक माने पापी कहि कि कुआडे जाउछंती समाधि को जाउछंती सेते जाई कि प्रभु आमे एंती के लोक दुख रे जाउछंती आउ खुशी रे फेरुछंती ना दुख रे ही फेरुछंती किंतु जदि जने लोक गालिली को जीवो का को भेटिबो से जीसु को भेटिबो जीसु को दर पाइबो जीसु को सहित बहुत कथा सुनिबो वाक्य भी सुनिबो खुशी हेबो ना खुशी हेबो नै खुशी हेबो नै कि बहुत खुशी हेबे जीसु केंती सेठे मृत्यु को मध्य जितिले केमिति जीसु मृत्यु को जिति के सेठे से माने से साक्ष्य को मध्य जीसु को सुनी परिबो ना सुनी परिबो एदाई भाई भणी माने आज भी आमने परित्राण प्राप्त हैला परे भी आमने को जगह को जाउछु आज आमने शरीर साइड रे जाउछु ना आत्मा साइड रे जाउछु जदि आमने शरीर साइड रे जाउछु ए शरीर रो नियम अनुसार जगतर नियम अनुसार को जगह को भलो देखा जाउची समाधि जगह बेसी भलो देखा जाउची ना नै समाधि जगह बेसी भलो देखा जाउची जीसु जो वाक्य कहिसंती एटा सत परि देखा जाउची ना हो एंती गुटे हेबो कि एटा खाली कहि देले हेबो कि ए प्रकार भी देखा जाउची ना नै किंतु सत कोन बाइबल रे लिखाइछि मु तुमानकु जे वाक्य कहि अछि ना नै से वाक्य जदि तुमानक भितरे रुहे आउ ताहाले तमाने जहा इच्छा करो ताहा सब मागिबो सेटा साधित हबो ना हबो नै हेबो जदि आमाने जदि भी मागुचु जदि पाउनु ताहाले काहे की पाउनु काहे की आमाने गालिली को जाई खोजुचु ना समाधि को जाई खोजुचु को जगह रे आमाने खोजुचु हेदे भाई भणी माने ए जगह रे जदि आमाने चिंता करिबा सतरे ईश्वर आमानकु सेठी गोटे जगह देइछंती से जगह किए वाक्य भितरे आमानकु भेटिबा पई चाहछन से जगह कोटा गालिली भितरे आमानकु भेटिबा पई चाहछन हेदे जो लोक भी गालिली को जीवो से जीसु को भेटिबो ना भेटि पारिबो नै हेदे पास्टर पांकर जीवन रे में गोटे दिन से विषय को जतेले पाइले से समय ठारू मूल्यवान भाव रे सुसमाचार पई बंची पारुछन ना बंची पारुना काहे की बंचुछंती जेतु परमेश्वर तांको माने दासं को तांको पास्टर पांग को मध्य से विषय को जतेले तांकर हृदय भितरे गोटे दिन देले उटा बेसी मूल्यवान जगह
से पास्टर पांकर साक्ष्य को जदि मन पकेबा सबु बेले पास्टर को विषय कहबे मु को जगार मु शशान गारे जन्म होइतिबा लोक ना नहीं किंतु परमेश्वर मते केंती अनुग्रह कले से सब बेले सेटा कहू ना नहीं काहेकि केवल पास्टर पार तांको भितरे क्लियरली गुटे विषय पाइले से कोठी को जीवा दरकार गालिली को जीवे ना समाधि को जीवे गालिली को गले से जगह जो जीशु सहित भेटुंट आज पर्यंत जीशु सहित मूल्यवान खुशी रे सुसमाचार बंचुंट ना बंचुना किंतु अनेक समय आम जो बंचुचु हठात आम परिस्थिति आसूची समस्या आसूची आम हृदय सेटा को जीति पारुची ना भांगी पड़ुची कहीं भांगी पड़ुची जेहेतु परिस्थिति बेसी बड़ से भांगी पड़ुची ना आम ऑलरेडी समाधि को गलु से भांगी पड़ुची आम हृदय परिस्थिति भांगी पड़ुची ना आम हृदय रे आमने गालिली को न जाइकी को जगह खोजुचु सेठी माने समाधि जगह को जाइकी खोजुचु आज भी लोक मैंने कहीं दुखरे रोचंती केवल गुटे विषय परिस्थिति से भाई भणी माने आम हृदय को शैतान भलरे जानी इवन परमेश्वर भी भलरे जानी ना नहीं किंतु शैतान से सब बेले आम हृदय रे से वाक्य को प्रकार कौन कर डाउट करिवार हृदय को देता है से गीत संहिता टिके वाक्य खुलंतु गीत संहिता 10 पर्व 10 पर्वर 11 पद 11 रु 12 13 जाए पड़िबा से अपना मने मने कहे परमेश्वर पासरी जाई अछंती से अपना मुख लुचांती से केबे ताहा देखिबे नाही तापरे 13 पद पड़िबा दुष्ट लोक कहीं परमेश्वर को अवज्ञा करे वो तुम्हें अनुसंधान करिबो नाही बोली से अपना मने मने कहे कहीं ना लोक मानकर हृदय रे धीरे धीरे से केंतिका हृदय शैतान दिए और विश्वास करिवार हृदय दिए से हृदय रे लागे कि परमेश्वर देखुचंदी ना भूली गल परमेश्वर पासरी जाई अछंती से अपना मुख लुचांती से केबे ताहा देखिबे नाही ए प्रकार लोक माने चिंता करती भाबंती से 10 रो 4 पद जदि पढ़िबे से ताहा अनुसंधान करिवो नाही बोली दुष्ट अपना मुख रे अहंकार रे कहे परमेश्वर नहांती एहा ताहार कोन सकल चिंतार सार बोल लिखाई से एबे शैतान लोक मानकर हृदय भितरे केंती क्या चिंता दिए प्रभु अछंती ना नाही से जेतले परित्राण पाइला परे मध्ये लोक माने सेठी परिस्थिति को सामना करती प्रथम चिंता आसी थाए प्रभु मते काले भूली गले कौन कले परमेश्वर मते काले भूली गले से माने कौन बोली चिंता करती से समय ठारू से माने वाक्य को आउ तांकर हृदय भितरे रहिबो नाही से माने धीरे धीरे को साइड को टाणी हेकी जानती से माने परिस्थिति आड़ को जानती से समय ठारू से माने परमेश्वर को निकट को जीवा परिवर्ते से माने निजर प्लानिंग निजर रास्ता सब विषय खोजी थांती से मगदलीन मरियम कहीं समाधि आड़ को गले कहीं मन भितरे जीशु ऑलरेडी आगुरु कहिथिले जे गालिली रे भेटिबी किंतु एमानक आखिरे जीशु बंचुचंदी ना मरिगल जीशु एबे देखुचंदी ना देखुनांदी जीशु एबे से काम करि पारिबे ना करि पारिबे ए कोन ए माने विश्वास करछंदी भाई भणी माने परित्राण पाइला परे मध्ये आमने समान बाकी साइड को जाउचु ना सेठी परिस्थिति साइड को जाउचु परिस्थिति साइड को जाई के आमने कोन करचु प्रभु मो पई कोन कले प्रभु मते आ देखुनांदी जदि देखुतांते ताहले कोन एते परिस्थिति मते आसीबा निहाती दरकार थिला कि ना नहीं भाई भणी माने मु गत दिन मानकरे मार्क पुस्तक 4 पर्व पढुथिली से जगह रे जीशु अछंती आ जीशुकर शिष्य माने मिसिकी आर पारी को जाउछंती तो झड़ तोफान आसुची ना आसु नाही आसुची ख्रिस्टियन हेले सेति पई कोन परिस्थिति आसीबा दरकार नाही जीशु को हमें विश्वास करछु सेति पई किछि भी परिस्थिति आसीबा दरकार नाही ना नाही एटा होची आमर भावना किंतु मार्क पुस्तक 4 पर्व जदि पढ़िबे और केतले पढंतु से जगह रे जीशु कहले आर पारी को जीवा जीशुकर काम होची एमानंकु आर पारी रे पहुंचैबाटा से झड़ हो तूफान हो जहा भी हो किए रेस्पोंसिबिलिटी सेति पई जीशु रेस्पोंसिबिलिटी अछि ना नाही अछि किंतु ए माने कोन कहउचंती हे गुरु आमे मनु तमरो टिके भी चिंता नाही बोली कहउछ ताहले किए बेसी भलो रे काम करूची जीशु काम करवा दरकार ना शिष्य माने काम करवा दरकार आम मानकर हृदय भितरे मध्य देखिबा काहेकि झड़ तूफान आसिला झड़ कोन जीशु जानि नथिले कि झड़ आसीबो बोली कि ताहले ए झड़ आसीबार थिला तो आगरु आसीथिले हेइतांता नले माने पहुंचिला परे आसीथिले हेइ नथांता कि काहेकि ए माने जेतले मझिरे अछंती से समय रे झड़ आसीबार थिला काहेकि बाइबल रे क्लियरली लिखाइ छि फिलिपियो पुस्तक 2टा वाक्य पढिबी तापर मु सरेबी फिलिपियो पुस्तक 1 पर्वर
28 पद फिलिपियो पुस्तक 1 पर्वर 28 पद पुणी कौन विषय रे विपक्ष मान द्वारा त्रास युक्त नुह ताहा सेमानंक पक्षरे विनाशर किंतु तुम्हानंक पक्षरे परित्राणर ईश्वर दत्त एक लक्षण सेदेई भाई भणी माने ए जगह चिंता करंतु ए झड़ तोफान आसीबाटा एटा एमानंक पई विनाशर विषय थिला ना एटा गोटे विषय थिला कोन थिला बोल लिखाइछि परित्राण ईश्वर दत्त एक लक्षण बोल लिखाइछि कोन थिला ओ एटा गोटे विषय थिला एटा द्वारा से माने कोन पाई थाते जीशु ख्रीष्टଙ୍କ कामକୁ ଦେଖିବେ ସେମାନେ ତାହେଲେ ଝଡ଼ ଆସିବାଟା ସେମାନଙ୍କ ପାଇଁ ହତାଶର ବିଷୟ ଝଡ଼ ଆସିବାଟା ସେମାନଙ୍କ ପାଇଁ ମରିବାର ବିଷୟ ଝଡ଼ ଆସିବାଟା ସେମାନଙ୍କ ପାଇଁ ଦୁଃଖର ବିଷୟ ଥିଲା ନା ଝଡ଼ ଆସିବାଟା ସେମାନଙ୍କ ପାଇଁ ଗୋଟେ ଲକ୍ଷଣ କଣ ଦେଖିବା ପାଇଁ ସେମାନଙ୍କର ଲକ୍ଷଣ ପରିତ୍ରାଣର ଈଶ୍ୱର ଦତ୍ତ ଏକ ଲକ୍ଷଣ ବୋଲି ଲେଖା ହେଲା ସେଥିପାଇଁ 29 ପଦ ସମସ୍ତେ ମନେ ମନେ ପଢନ୍ତୁ ମୁଁ ପଢୁଛି 29 ପଦ ଫିଲିପିଓ 1 ର 29 ପଦ कारण ख्रीष्टଙ୍କ ठारे केवल विश्वास करिबा निमंते तुमानंकु जे अनुग्रह दत्त होई अछि ताहा नुहे मात्र ताहांक सकासे दुख भोग करिबा मध्य करिबा निमंते तुमानंको अनुग्रह दत्त होई अछि हेदै ख्रीष्टଙ୍କ ठारे कोन खाली विश्वास करिया जे अनुग्रह सेटा नै ना नै आमाने जे खाली पाइबा किछि सेति बाई से अनुग्रह पाइछ माने कोन किछि खाली पाइबार अछि ना नै किंतु बाइबल सेंति कहू नै बाइबल कोन बोली कहूची ख्रीष्टଙ୍କ माने जदि आपण अनुग्रह जोटा पाउछु किछि पाउछु सेटा खाली अनुग्रह नै जतले आमने दुख भी पाउछु एटा मध्य अनुग्रह किंतु हमर हृदय रेडी अछि कि से दुख को ग्रहण करिया पई से समय डायरेक्ट प्रश्न आसुची काहे कि परमेश्वर मते आगा एंती दुख देउछथि काहे कि परमेश्वर मोर परिवार रे काइटा देउछथि देन हमर हृदय कुआडे गला ईश्वरଙ୍କ वाक्य जोटा गालिली को कहिथिले साडे गला ना समाधि आडो को गला अलमोस्ट समाधि आड़ को गला ना नहीं से आज परित्राण पाई लोक माने आत्मा द्वारा चालित होती नहीं कहीं जेहेतु लोक माने वाक्य को परित्याग करके बंचते भाई भणी माने ए जगह जदि आपण माने किछि भी समस्या आसीबो ना नहीं किंतु बाइबल को जदि हमें देखिबा हमें जतले दुख भोग करूछु कष्ट आसुची एडा मध्य आम पई कोन थिला एडा मध्य अनुग्रह हेदे एबे जीशु ख्रीष्ट शिष्य समय आमाने मध्य चर्च भितरे जदि भी जानिचु वाक्य होची सत जीशु होचंदी सत किंतु हमर हृदय भितरे कोन ए प्रकार प्रश्न नाही जदि आमानकर हृदय रे ए प्रकार प्रश्न अछि ताहाले ऑलमोस्ट आमाने को रास्ता को गलु जदि भी जानिचु जीशु को भेटिबा पई गुटे पटे बहुत खुशी अछु हम मु स्वर्ग रे अछि किंतु आमानकर हृदय ऑलरेडी वाक्य को परित्याग करिकि को जगह को खुजी जाईची गालिली को जाईची ना गालिली को जाईची ना समाधि आड़ को जाईची जदि आपण मानकर हृदय आज जदि आमने चिंता करिबा वाक्य को लेके हो वाक्य जोटा कहिसंदी ईश्वर सेटा होची सत आमने परित्राण पाइछु सेटा सत एफिसियो 2 रो 6 पद जानिछु एवरी 10 रो 10 पद जानिछु सब को विषय गुडा को जानि किंतु हेले भी आमनकर हृदय को जगह को जाउची से ए मगदलीन मरियम इवन ए जीशुଙ୍କର शिष्य माने एमाने कोन जानि नाहंती कि वाक्य जानि छंदी किंतु काहे कि किए से माननकु कहिला समाधि जगह रे जाई खुजो काहे कि जीशु कहिथिबा जगह समाधि नाही जीशु कहिथिबा जगह गालिली थिला जदि गालिली को जिवे से माने का को भेटिबे जीशु को भेटिबे जीशु को सहित मिसिबे जीशु को सहित बहुत कथा सुनिबे ताले एमानकर हृदय रे कोन खुशी न थाते कि भाई भणी माने आमाने मध्य जदि भी जानिचु वाक्य होची कोन वाक्य आमानंकु जीवन दई ना नहीं वाक्य आमानंकर जे कोन जीवनदायक वाक्य होची वाक्य जोटा कि आमानंकु जीवन देई परिबो वाक्य पाखरे कोन अछि शांति अछि वाक्य पाखरे कोन अछि आशा अछि वाक्य पाखरे कोन अछि जीवन अछि किंतु हेले भी आमाने काकु विश्वास करू परिस्थिति को से अधिकांश समय कहीं आम परिस्थिति को जीति पारुनु कहीं आम परिस्थिति को अतिक्रम कर पारुनु एटा परिस्थिति परमेश्वर आम मारिबा पई देले ना ए परिस्थिति भितरे केमिति मु जीशु को पाई परिबी सेदै ए झड़ तूफान समान टाइम रे आसीबार थिला ना नहीं सेदै जीशु आराम से सुइचंदी काहे जेतु जीशु जानि छंदी ए झड़ तूफान को मध्ये जीशु जीति परिबे सेदै जतले जे माने उठौचंदी तास रे तुनी हो बनी पार्टी करचंदी जीशु से समय चुपचाप से समय माने देखुचंदी अरे ए लोक केंती के लोक झड़ तूफान भी आको कोन करछनी समुद्र पवन भी ए मानकर आज्ञा मानुछ किंतु दुर्भाग्य विषय
ଯୀଶୁଙ୍କର ଶିଷ୍ୟ ମାନେ ବାକ୍ୟ ଶୁଣୁଛନ୍ତି ନା ନାଇଁ? ଆଜି ବି ଅଧିକ ବାକ୍ୟ ନ ଶୁଣିବା ଲୋକ କୋଉମାନେ? ଯୋଉମାନେ ପ୍ରଭୁଙ୍କୁ ଜାଣିଛନ୍ତି ସେମାନେ ନା ନାଇଁ? ଯୋଉମାନେ ବାକ୍ୟକୁ ଜାଣିଛନ୍ତି ସେମାନେ ନା ନାଇଁ? କାହିଁକି? ହଁ ଏଇଟା ତ ମୁଁ ଜାଣିଛି, ବୁଝିପାରିଲେ କି? ଆମମାନଙ୍କର ହୃଦୟ ଅଲମୋଷ୍ଟ କୋଉ ଜାଗାକୁ ଯାଏ? ଶୈତାନ ଆମମାନଙ୍କୁ ଏ ପ୍ରକାର ଚିନ୍ତା ଦେଇକି ଆମମାନଙ୍କୁ ବହୁ ଦୂରକୁ ନେଇକି ଯାଇଥାଏ। ସେଥିପାଇଁ ଯେତେବେଳେ ମୁଁ ଆଜି ଏ ମାନେ ମାଥି ପୁସ୍ତକ 28 ପର୍ବ କାଲି ଯେତେବେଳେ ମୁଁ ପଢୁଥିଲି, ସତରେ ମୋର ହୃଦୟରେ ବହୁତ ଧନ୍ୟବାଦ ହେଲି। କାହିଁକି? ସତରେ ଶୈତାନ ମତେ ବି ସମାଧି ଆଡକୁ କାହିଁକି ନେଉଛି? କାହିଁକି ନା ଏ ସମାଧି ଜଗତର ନିୟମ ଅନୁସାରେ ବହୁତ ଭଲ ଦେଖାଯାଉଛି। ଏ ସମାଧି ଯେହେତୁ ମାନେ ଜଗତର ନିୟମ ଅନୁସାରେ ମ୍ୟାଚିଂ ହଉଛି, କାହିଁକି ନା ଏ ଶରୀରକୁ କୋଉଠି ରଖାଯାଇଛି? ସମାଧିରେ ଏକା ରଖାଯାଇଛି। କିନ୍ତୁ ଗାଲିଲି, କିଏ ଯିବ ସେ ଗାଲିଲିକୁ? ଗାଲିଲି ମ୍ୟାଚ୍ ହଉଛି ନା ମ୍ୟାଚ୍ ହଉନାହିଁ ନା ନାଇଁ? ଯୋଉ ଜାଗାରେ ରଖା ହେଇଛି ସେଇଠି ଖୋଜିବେ, ନା ଯୋଉ ଜାଗାରେ ରଖା ହେଇନି ସେ ଜାଗାରେ ଖୋଜିବେ? କୋଉ ଲୋକ ଯେହେତୁ ଏମାନେ ସମାଧିରେ ଯୀଶୁଙ୍କ ଶରୀର ରଖିଛନ୍ତି, ସେଥିପାଇଁ ଏମାନେ କୋଉ ଜାଗାକୁ ଯାଉଛନ୍ତି? ସ୍ୱାଭାବିକ ଭାବରେ ଯୋଉ ଜାଗାରେ ରଖା ହେଇଛି ସେ ଜାଗାରେ ହିଁ ଖୋଜିବା ପାଇଁ ଯିବେ ନା ନାଇଁ? କିନ୍ତୁ ଯୋଉ ଜାଗାରେ ରଖି ନାହାନ୍ତି ସେ ଜାଗାରେ କିଏ ଖୋଜିବ? ବିଶ୍ୱାସ ବିନା ଜଣେ ଲୋକ ସେ ଜାଗାରେ ଖୋଜି ପାରିବ ନାହିଁ। ଖୋଜି ପାରିବେ କି? ନାହିଁ। ସେଥିପାଇଁ ଏ ଗାଲିଲିକୁ ଯିବା ପାଇଁ ଏମାନଙ୍କୁ କଣ ଦରକାର? ବିଶ୍ୱାସ ଦରକାର। କିନ୍ତୁ ଏମାନେ ସମାଧିକୁ ଯିବା ପାଇଁ ହେଲେ ତାଙ୍କର ବିଶ୍ୱାସ କିଛି ଆବଶ୍ୟକ ନାହିଁ। କାହିଁକି? ଯେହେତୁ ଏ ଜାଗାରେ ଏମାନେ ରଖିଥିଲେ ତ ଏ ଜାଗାରେ ହିଁ ଖୋଜିଯିବେ। କିନ୍ତୁ ଭାଇ ଭଉଣୀ ମାନେ, ଆମମାନେ ମଧ୍ୟ ଯୋଉ ପରିସ୍ଥିତି ଆମ ଚିନ୍ତା ସହିତ ସମାନ ଦେଖାଯାଉଛି ତାକୁ ବିଶ୍ୱାସ କରୁଛୁ ବେଶୀ ସହଜରେ, କିନ୍ତୁ ଯୋଉଟା ବାକ୍ୟ ଆମ ଚିନ୍ତା ସହିତ ମ୍ୟାଚ୍ ହଉନାହିଁ ସେଟାକୁ ବିଶ୍ୱାସ କରିବା ପାଇଁ ସହଜ ହଉଛି ନା ସହଜ ହଉନାହିଁ? ସହଜ ହଉନାହିଁ। କିନ୍ତୁ ଗୋଟେ ବିଷୟ ମନେ ପକାନ୍ତୁ, ବାଇବଲରେ କ୍ଲିୟରଲି ଯୀଶୁ କହିଲେ ଯୀଶୁକୁ ଭେଟିବା ଜାଗା ହଉଛି ଗାଲିଲି। ସେଥିପାଇଁ ବିଶ୍ୱାସରେ ଯଦି ଆମମାନେ ବାକ୍ୟ ସାଇଡରେ ଠିଆ ହେବା, ସେ ସମୟରେ ଆମମାନେ ଯୀଶୁଙ୍କ ସହିତ ଏକ ହେଇକି ଆମମାନେ ଖୁସି ହେଇପାରିବା, ଆମର ହୃଦୟ ଭିତରେ ଶାନ୍ତିକୁ ପାଇପାରିବା। ସେଥିପାଇଁ ଏମାନେ ଯେତେବେଳେ ପରେ ତାଙ୍କର ଚିନ୍ତାକୁ ପରିତ୍ୟାଗ କରି ଗାଲିଲିକୁ ଧାଇଁକି ଯାଉଛନ୍ତି, ଯୀଶୁଙ୍କୁ ଭେଟୁଛନ୍ତି ନା ଭେଟୁନାହାନ୍ତି? ଯୀଶୁଙ୍କୁ ଭେଟୁଛନ୍ତି, ସେ ଜାଗାରେ ଯୀଶୁଙ୍କ ସହିତ ଖୁସି ହେଉଛନ୍ତି ନା ନାଇଁ? କେତେ ମୂଲ୍ୟବାନ ବିଷୟ। କିନ୍ତୁ ଏମାନେ ଯଦି ଆଗରୁ ଯଦି ଗାଲିଲିକୁ ଯାଇଥାନ୍ତେ, ସମାଧିକୁ ଯାଇକି ସେଇଠି ଦୁଃଖ କରିଥାନ୍ତେ ନା କରିନଥାନ୍ତେ? ସେଥିପାଇଁ ଭାଇ ଭଉଣୀ ମାନେ, ମୁଁ ଆଶା କରେ ଆପଣ ମାନଙ୍କର ଜୀବନରେ ମଧ୍ୟ ଯଦି ବି ପରିସ୍ଥିତି ଅଛି, ସମସ୍ୟା ଅଛି, ଅଭାବ ଅଛି, କିନ୍ତୁ କୋଉ ଜାଗାକୁ ଯିବା? ସମାଧିରେ ଖୋଜିବେ ନା ଗାଲିଲିକୁ ଯିବେ? ଗାଲିଲିକୁ ଯିବେ। ଗାଲିଲିକୁ ଗଲେ ସେଠି କିଏ ଅଛନ୍ତି? ଯୀଶୁ ଅଛନ୍ତି। ଯୀଶୁଙ୍କୁ ଭେଟିକି ଆପଣ ମାନେ ଖୁସି ହେଇପାରିବେ ନା ଖୁସି ହେଇପାରିବେ? ସେଥିପାଇଁ ମୁଁ ଆଶା କରେ ଆପଣ ମାନଙ୍କ ସମସ୍ତଙ୍କର ହୃଦୟରେ ଯୀଶୁ ଆମମାନଙ୍କୁ ସମସ୍ତଙ୍କୁ କୋଉ ଜାଗାରେ ଭେଟିବା ପାଇଁ ଚାହୁଁଛନ୍ତି? ସେଇଟା ହଉଛି ଗାଲିଲି। ସେଥିପାଇଁ ଚାଲନ୍ତୁ ସମସ୍ତେ କୋଉଠିକୁ ଯିବା? ଗାଲିଲିକୁ ଯିବା। ଧନ୍ୟବାଦ। ପ୍ରାର୍ଥନା କରିବି। ଧନ୍ୟବାଦ ଦଉଛୁ ସ୍वर्ଗୀୟ ପିତା, ପ୍ରଭୁ ତୁମେ ଅନୁଗ୍ରହ ଦେଲ, ସେଥିପାଇଁ ବେଶୀ ଧନ୍ୟବାଦ ଦଉଛୁ। ଯେତେବେଳେ ଆମେ ଅନେକ ସମୟରେ ପରିସ୍ଥିତିକୁ ଦେଖୁ, ଆମେ ମାନେ ମଧ୍ୟ ସମାନ ସେ ମରିୟମ ପରି ଆଉ ମଗଦଲିନ ମରିୟମ ପରି ଯିଏକି ସମାଧିରେ ଯାଇକି ଖୋଜିବା ଲୋକ, କିନ୍ତୁ ବେଶୀ ଧନ୍ୟବାଦ ଦଉଛୁ ମୂଲ୍ୟାୟନ ଭାବରେ ପ୍ରଭୁ ତୁମେ ଆମମାନଙ୍କୁ ସେଟା ପରିବର୍ତ୍ତେ ପ୍ରଭୁ ତୁମେ ଗାଲିଲି ଗୋଟେ ବାକ୍ୟକୁ ଦେଲ, ମଣ୍ଡଳୀକୁ ଦେଲ, ଆଉ ସେ ଭିତରେ ଆମମାନଙ୍କୁ ଭେଟିବା ପାଇଁ, ବାକ୍ୟ ଭିତରେ ଆମମାନଙ୍କୁ ଭେଟିବା ପାଇଁ ଚାହୁଁଛ, ସେଥିପାଇଁ ବେଶୀ ଧନ୍ୟବାଦ ଦଉଛୁ। ଅନେକ ସମୟରେ ଆମମାନେ ପରିସ୍ଥିତି ଦ୍ୱାରା ବନ୍ଧା ଯାଇକି, ପରିସ୍ଥିତି ଯେହେତୁ ଆମ ଚିନ୍ତା ସହିତ ମ୍ୟାଚ୍ ହେଇଥାଏ, ସେଥିପାଇଁ ବହୁତ ସହଜରେ ଆମେ ପରିସ୍ଥିତିକୁ ବିଶ୍ୱାସ କରିଥାଉ। କିନ୍ତୁ ବାକ୍ୟ ଯୋଉଟା କି ଆମ ଚିନ୍ତାର ବାହାରେ, ସେଥିପାଇଁ ଅନେକ ସମୟରେ ବାକ୍ୟକୁ ଆମେ ଗ୍ରହଣ ବି କରିନଥାଉ। କିନ୍ତୁ ପ୍ରଭୁ ତୁମେ ଦୟା ଦିଅ, ଯେପରିକି ଆମମାନଙ୍କର ଚିନ୍ତା ପରିବର୍ତ୍ତେ ବାକ୍ୟ ସାଇଡରେ ଠିଆ ହେଇକି ସେ ଜାଗାରେ ବାକ୍ୟ ସହିତ ଏକ ହେଇକି ଆଗକୁ ବଢିବୁ, ସେଥିପାଇଁ ତୁମେ ସାହାଯ୍ୟ କର। ହଁ ପ୍ରଭୁ, ଏ ଜାଗାରେ ଥିବା ସମସ୍ତ ଭାଇ ଭଉଣୀ ମାନଙ୍କୁ ମଧ୍ୟ ମନେ ପକାଅ। ଯଦି ବି ମଣ୍ଡଳୀରେ ଅନେକ ପରିସ୍ଥିତି, ଅଭାବ, ରୋଗ, ମୃତ୍ୟୁ ବିଷୟ ଗୁଡାକ ମଧ୍ୟ ଅଛି, ସମସ୍ତଙ୍କ ଜୀବନରେ ମଧ୍ୟ ତୁମେ କାର୍ଯ୍ୟ କର ପ୍ରଭୁ। ସେଥିପାଇଁ ଏହି ମୃତ୍ୟୁ ହଉ କି ରୋଗଗ୍ରସ୍ତ ବିଷୟ ଗୁଡାକ ବି ହଉ, ଏ ସବୁ ବିଷୟ ଗୁଡାକ ଆମମାନଙ୍କୁ ଦୁଃଖ ଦେବା ପାଇଁ ନାହିଁ, ବିପରୀତ ଭାବରେ ପ୍ରଭୁ ଏଇଟା ଆମମାନଙ୍କୁ ସେଠି ଈଶ୍ୱରଙ୍କ ମାନେ ଶକ୍ତିକୁ ପ୍ରକାଶ କରିବା ପାଇଁ ଚାହୁଁଛ, ସେଥିପାଇଁ ବେଶୀ ଧନ୍ୟବାଦ ଦେଉଛୁ। ସେଥିପାଇଁ ଈଶ୍ୱରଙ୍କ ଶକ୍ତି ଯେପରି ପ୍ରକାଶ ପାଇବ, ସେଥିପାଇଁ ଏଇଟା ଗୋଟେ ଗୋଟେ ଲକ୍ଷଣ, ସେଥିପାଇଁ ବେଶୀ ଧନ୍ୟବାଦ ଦେଉଛୁ ପ୍ରଭୁ। ତୁମେ ଅନୁଗ୍ରହ ଦିଅ, ଯୋଉ ଭାଇ ଭଉଣୀ ମାନଙ୍କର ଦେହ ସେଠି ବେଶୀ ମାନେ ଖରାପ ଅଛି, ଯୋଉମାନେ ହସ୍ପିଟାଲରେ ଅଛନ୍ତି, ସମସ୍ତଙ୍କୁ ତୁମେ ମନେ ପକାଅ ପ୍ରଭୁ। ସେମାନଙ୍କର ହୃଦୟ ଭିତରେ ମଧ୍ୟ ତୁମେ ବଳକୁ ଦିଅ, ଆଉ ସେଥିପାଇଁ ସେଇଟା ଯେମିତି ସେମାନଙ୍କ ପାଇଁ ସମସ୍ୟା ନାହିଁ, ଯେମିତି ମାର୍କ 4 ପର୍ବରେ ଏ ଝଡ ତୋଫାନ ଆସୁଛି, ଶିଷ୍ୟମାନଙ୍କ ପାଇଁ ମୃତ୍ୟୁର କାରଣ ନାହିଁ, ଏଇଟା ଗୋଟେ ଲକ୍ଷଣ, ସେମାନେ ଯେପରି ତାଙ୍କର ପରିତ୍ରାଣର ଲକ୍ଷଣ ସ୍ୱରୂପ ହେଇପାରିବ ପ୍ରଭୁ। ସେଥିପାଇଁ ବେଶୀ ଧନ୍ୟବାଦ ଦଉଛୁ। ଆମମାନଙ୍କର ଜୀବନରେ ମଧ୍ୟ ପ୍ରଭୁ ମୂଲ୍ୟାୟନ ଏ ପ୍ରକାର ମଣ୍ଡଳୀକୁ ଦେଲ, ଆଉ ବାକ୍ୟ ଦ୍ୱାରା ଆଗକୁ ବଢେଇ ନେଉଥିବା ଯୋଗୁଁ ବେଶୀ ଧନ୍ୟବାଦ ଦେଉଛୁ। ସମସ୍ତ ଗୌରବ ତୁମେ ପାଅ, ସମସ୍ତ ବିଷୟ ତୁମ ହସ୍ତରେ ସମର୍ପଣ କରି ଆମମାନଙ୍କୁ ଉଦ୍ଧାରକର୍ତ୍ତା ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ନାମରେ ମାଗୁଅଛୁ, ଆମେନ। ଠିକ ଅଛି, ବହୁତ ଧନ୍ୟବାଦ, ସମସ୍ତଙ୍କୁ ନମସ୍କାର।